नमस्कार दर्शक बंधु, आज बड़ वितर्क को मु चंदन आपण मानक स्वागत करुच्छे। दर्शक बंधु, दैनंदिन जीवन रे आम देखुचे जे प्रत्येक खाउटी द्रव्यर वर्तमान मूल्य वृद्धि हो। कोविड महामारी परे वर्तमान मार्केट रे जो भली भावे प्रत्येक जिनसर दिन कु दिन मूल्य वृद्धि होते बड़े प्रत्येक लोक से संतुलित होती। किंतु आज गोटे कथा नहीं कि चिंता आहुरी उपजी जे आम प्रत्येक लोकर आवश्यकता अच्छी। छोट कला शिशु ठार आरंभ करोट शिशु ठार आरंभ वृद्ध पर्यंत प्रत्येक लोकर आवश्यकता द्रव्यटी आज मूल्य वृद्धि घटी। तेब ए दुईटी कथा कहुची जे गोटिकर चाषी उपकृत हे कि अंपटे खाउटी जे हंतसंत हे से कथा को लक्ष्य करने को पड़ो। किंतु आलोचनार विषय हूँ जे वास्तव क्षेत्र में ये टंका बढ़िबा द्वारा अर्थात मूल्य वृद्धि होवा द्वारा लाभ सतरे चाषीर हबना ना। जदि वास्तव में राज्य चाषी ये मूल्य वृद्धि अर्थटी पाइबे तेबे खाउटी दवापी आग्रह प्रकाश करेंगे। किंतु जदि अर्थटी हेरफेर हम बाट मारणा हम मीडिएटर जो माने अच्छा अर्थात जी ये चाषी पाखे पहुँचवाई कार्य करर्थटी को जदि सी हरप कर तेबे एठी खाउटी अधिक दाम देवार फल कौन पाइब एने की आलोचना करवा। आम कौ कथा कहूँ आपण मैंने भल भाव बुझिपारुंट कारण आम आज कहूँ जे ओमफेड क्षीर रेट बढ़ेबा कथा। क्षीर रेट लिटर पिछा दुई टंका वृद्धि पाई तेबे लिटर पिछा दुई टंका वृद्धि पाइबा फलरे वास्तव क्षेत्र में खाउटिकर लाभ हम ना चाषीर लाभ हम ना ओमफेड्र लाभ हम ना ओमफेड्रे कार्य करुवा किसी असाधु अफिसर लाभ हम। आपण भावुवे ओमफेड्रे कार्य करुवा असाधु अफिसर आम सीधा सड़क केमी कौचु यही कौचु जे ओमफेड्रे असाधु अफिसर थी कथा लोकायुक्त कही सारी क्राइम ब्रांच तदंत हो समस्त कथा को लेकिन आलोचना करवा। किंतु देखने ये संपर्क में रिपोर्ट कौन रही है रिपोर्ट देखा पर आम आलोचना को जीवा। आजठ ओमफेड दाम वृद्धि पाई लिटर पिछा दुई टंका वृद्धि पाई बेले 46 रु 48 टंका होईची ओमफेड लिटर। तेबे दुग्ध चाषी हित पाई दाम बढ़ाई ओमफेड कर्तृपक्ष दुई टंका रु सीधा सड़क 1.35 टंका चाषी पॉकेट को जाउची। यहा व्यतीत पैकेजिंग और अन्यान्य खर्च बढ़ी एणु क्षीर लिटर दुई टंका बढ़ी। मार्च 2020 शेष थर पर क्षीर दाम वृद्धि पाई कोविड और आर्थिक स्थिति देखि कौन दाम वृद्धि पाई बेले आजठ नुआ दर लागू होईची। यहा सांग को चा स्पेशल क्षीर ओमफेड तरफ आजठ बजार को आसी आगर 46 48 टाला दिन दिन रेट बढ़ी चलती तेल दरदाम बढ़ी चलती गैस भी बढ़ी चलती दिन दिन बढ़ी चलता लोक से 5 टा 5 टा दे चल आम लस के दिन सो सेपटे क्षीर दाम बढ़िबा चिंतार ओमफेड स्टॉल मालिक माने पूर्वरु पेट्रोल डीजल गैस खाइबा तेल खाद्य सामग्री पनीपरिया दाम अन्यान्य सामग्री दरदाम बढ़ी सारी। एभली परिस्थिति रे क्षीर भली सामग्री दाम बढ़िले चा प्रिय लोकों ऊपर यार प्रभाव पड़िबो। आगरो 46 टका किणुतलु एबे 48 टका हेगलानी आ चा खेत कौन चा 5 टा बिक्री करूँ स्पेशल चाटा 7 टा बिक्री करूँ कफिटा 10 टा थिला एबे आमे रखीचु चालू चाटा 6 टा रखीचु स्पेशल चाटा 8 टा कर देचु आ कफिटा 12 टा कर देचु एमिति करि चलिया कथा एबे लोक किछि जानि नै दे तांका मन को हाउला हाउला कहि कि बढ़ेबु आ हटास बढ़े जले लोक सब रागि जेबे कस्टमर भांगि जेबे सेते पय आगु कहि कहि किना बढ़िया पय पड़िबो। यहा पूर्वरु बजारे मिलुथबा अन्य ब्रांड रो खीरो दाम लीटर पिछा 48 टंका 50 टंका रहिछि। भुवनेश्वर कैमरा पर्सन अब्दुल गनी को सह राजेश सामंत राय जी मीडिया। दर्शक बंधु खीरो रेट बढ़िबा परे आपणको उपरे यहा केते प्रभाव पकेबो आपणको परिवार उपरे
ଇଏ କେତେ ପ୍ରଭାବ ପକେଇବ ଆପଣଙ୍କ ପକେଟ୍ରୁ କେତେ ଖର୍ଚ୍ଚ ଅଧିକ ବଢ଼ିଯିବ କାରଣ ଏବେ ଆପଣ ଦେଖୁଛନ୍ତି ଯେ ପ୍ରତ୍ୟେକଟି ସାମଗ୍ରୀର ଦର ବୃଦ୍ଧି ଆପଣଙ୍କୁ କେତେ ମାତ୍ରାରେ ପ୍ରଭାବ ପକାଉଛି ଏବଂ ଆପଣ ପରିବାର ଚଳାଇବା କେତେ କଷ୍ଟକର ହୋଇପଡ଼ୁଛି ଏଭଳି କ୍ଷେତ୍ରରେ ପ୍ରତ୍ୟେକ ବର୍ଗର ଆବଶ୍ୟକତାକୁ ଯେତେବେଳେ ମୂଲ୍ୟ ବୃଦ୍ଧି କରାଯାଉଛି ତାହା ଖାଉଟିଙ୍କ ଉପରେ କେତେ ପ୍ରଭାବ ପକାଇବ ଏବଂ ସବୁଠୁ ବିଷୟ ଆଲୋଚନାର ବିଷୟ ହେଉଛି ଯେ ଆମେ ବଢ଼ିଲା ଦର ଦେବା ପାଇଁ ପ୍ରସ୍ତୁତ ଅଛୁ ଯଦି ଆମ ଚାଷୀ ଭାଇଙ୍କର ଏଥିରେ ଉନ୍ନତି ଘଟିବ ଆମେ ବଢ଼ିଲା ଦର ଦେବା ପାଇଁ ପ୍ରସ୍ତୁତ ନାହୁଁ ଯଦି ଆମ ଚାଷୀ ଭାଇ ଏଥିରେ ଉପକୃତ ହୋଇପାରିବେ ନାହିଁ ତେବେ ଏହାକୁ ନେଇ ଆଜି ଆମର ଚର୍ଚ୍ଚା ବଢ଼ିଲା ଦୁଗ୍ଧ ଲାଭ କାହାର ଆମ ସହିତ ଯୋଡ଼ି ହେବେ ପରବର୍ତ୍ତୀ ସମୟରେ ରବି ବେହେରା ଯିଏ ରହିଛନ୍ତି ଅଧ୍ୟକ୍ଷ ରାଜ୍ୟ ଦୁଗ୍ଧ ଚାଷୀ ମହାସଂଘର ଅଧ୍ୟକ୍ଷ ଯିଏ ରହିଛନ୍ତି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଅମୀୟ ପଟ୍ଟନାୟକ ଯିଏ କୃଷକ ନେତା ଅଛନ୍ତି ଏବଂ ଆମ ସହିତ ସୁତିସ୍ମିତା ପୃଷ୍ଟି ଗୃହିଣୀ ଭାବେ ବର୍ତ୍ତମାନ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆଲୋଚନା କରିବା ପାଇଁ ସେଭଳି ଭାବେ ଆମ ସହିତ ଫୋନ୍ଲାଇନ୍ ଯୋଗେ ଯୋଡ଼ି ହେବେ ଯଦି ଦେଖିବା ଯେ ଦୁଶାସନ ମହାପାତ୍ର ଯିଏ ଉପାଧ୍ୟକ୍ଷ ରହିଛନ୍ତି ରାଜ୍ୟ ଦୁଗ୍ଧ ଚାଷୀ ମହାସଂଘର ପ୍ରଥମେ ଆମେ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଯେହେତୁ ଅମୀୟ ବାବୁ ଅଛନ୍ତି ଚାଷୀ ନେତା ହିସାବରେ ତାଙ୍କଠୁ ଆରମ୍ଭ କରିବା ଅମୀୟ ବାବୁ ଚାଷୀଙ୍କ ପାଇଁ ଆପଣ ସଦାସର୍ବଦା ଆନ୍ଦୋଳନରତ ଏବେ ଚାଷୀଙ୍କ ହିତ ଉଦ୍ଦେଶ୍ୟରେ ଓମ୍ଫେଡ୍ ଇଏ ରେଟ୍ ବଢ଼େଇଥିବା କଥା କୁହାଯାଉଛି ତେବେ ଇଏ ବାସ୍ତବରେ ଚାଷୀଙ୍କ ହିତ ପାଇଁ ରେଟ୍ ବଢ଼ୁଛି କି ନାଇଁ ଏହି ପ୍ରସଙ୍ଗରେ ଦୁଇ ତିନିଟି କଥା କହିବାକୁ ମୁଁ ଚାହେଁ ଯେତେବେଳେ ଓମ୍ଫେଡ୍ ଦୁଗ୍ଧ ଉପରେ ଅଧିକ ମୂଲ୍ୟ ଦୁଇ ଟଙ୍କା ନୁହେଁ ଯେତେବେଳେ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଯେତେ ଥର ବଢ଼େଇଛନ୍ତି ପ୍ରକୃତରେ ସେଥିରେ ଓମ୍ଫେଡ୍ ଲାଭବାନ ହୋଇପାରିଥାଏ କିନ୍ତୁ ପ୍ରକୃତ ପକ୍ଷେ ଚାଷୀ ଲାଭବାନ ହୋଇନାହାନ୍ତି ଏବେ ଯେଉଁ କଥାଟି ଆଲୋଚନା ହେଉଛି ଆପଣଙ୍କର 46 ଟଙ୍କା ଥିଲା ଏବେ ଆଉ 2 ଟଙ୍କା ବଢ଼ିକିରି 48 ଟଙ୍କା କରାଗଲା ଏଥିରେ ଆମେ ଆଗ ପ୍ରଥମେ ଚିନ୍ତା କରିବା ଯେ ଜଣେ ଗୋପାଳକ ଜଣେ ଚାଷୀ ସେ ବର୍ତ୍ତମାନ ଗୋଟେ ଲିଟର କ୍ଷୀର ଉତ୍ପାଦନରେ ପାଖାପାଖି ବର୍ତ୍ତମାନ ଜଣେ ଚାଷୀକି ଯଦି ଆମେ ମିନିମମ୍ଟା ହିସାବ କରିବା 24-25 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ଆଜ୍ଞା ଯଦି 24-25 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ତା'ର ଯାବତୀୟ ପରିଶ୍ରମ ସହ ତାହେଲେ ତାକୁ ଯେତେବେଳେ ସିଏ ଗ୍ରେଡ଼ ଅନୁଯାୟୀ କ୍ଷୀରର ମାନ ଦେଖାଯାଇକିରି ଯେତେବେଳେ ଓମ୍ଫେଡ୍ କ୍ଷୀର କିଣୁଛି କ୍ଷୀର କିଣିସାରିଲା ପରେ ଓମ୍ଫେଡ୍ ତାକୁ ବିକୁଛି କେତେ ନା ବର୍ତ୍ତମାନ ଆଜିକା ଦିନରେ ଓମ୍ଫେଡ୍ ତାକୁ 46 ଟଙ୍କା ଥିଲା ବର୍ତ୍ତମାନ 48 ଟଙ୍କା କଲେଣି 48 ଟଙ୍କା କଲା ପରେ ଓମ୍ଫେଡ୍ ପ୍ରକୃତିରେ ତାଙ୍କଠାରୁ ଚାଷୀଙ୍କ ଠାରୁ କେତେ କିଣୁଛି ବର୍ତ୍ତମାନ ସେଇଟାକୁ ଦେଖିବାର ଅଛି ଓମ୍ଫେଡ୍ ତା'ର ଗ୍ରେଡ଼େସନ୍ ଅନୁଯାୟୀ ଯେତେବେଳେ କିଣୁଛି ପ୍ରକୃତରେ ଚାଷୀ ମ୍ୟାକ୍ସିମମ୍ ପାଉଛନ୍ତି 27-28 ଟଙ୍କା ଭିତରେ ମ୍ୟାକ୍ସିମମ୍ 30 ଟଙ୍କା ଭିତରେ ଯେତେ ଯାହା ହେଲେ ମଧ୍ୟ ଯେଉଁ କୁହାଯାଉଛି ଗ୍ରେଡ଼େସନ୍ରେ ଅଧିକା ପାଇଯାଉଛନ୍ତି କିନ୍ତୁ ତାହା ଚାଷୀ ପାଉନାହିଁ ଚାଷୀ ମ୍ୟାକ୍ସିମମ୍ 30 ଟଙ୍କା ଭିତରେ ପାଉଛି ଯଦି ଚାଷୀ 30 ଟଙ୍କା ଭିତରେ ପାଇଲା ତାହେଲେ ଚାଷୀର ଲାଭ କ'ଣ ହେଲା ଆମେ ଏଇ ରେଟ୍ କଥାକୁ ଦେଖିବା ଚାଷୀ 30 ଟଙ୍କା ପାଉଛି ଆମେ କିନ୍ତୁ 48 ଟଙ୍କା ଦେବା 18 ଟଙ୍କା ଷ୍ଟ୍ରେଟ୍ ଅଧିକା ଦେଲେ କିଏ ନେଉଛି ସେ ଟଙ୍କା ଆଜ୍ଞା କିଏ ନେଉଛି ଯେଉଁ ଧଳା ହାତୀ ମାନେ ପୋଷା ହେଇଛନ୍ତି ସେଇମାନେ ନେଉଛନ୍ତି ସେମାନଙ୍କୁ ଭଲ ଭାବରେ ମୁଁ କହିବାକୁ ଚାହେଁ ତା'ର ଡିଟେଲ୍ସ କହିବାକୁ ଚାହେଁ ଆଜି ସମଗ୍ର ଓଡ଼ିଶାରେ ଯେଉଁ ଦୁଗ୍ଧର ଚାହିଦା ଯେଉଁ ଆବଶ୍ୟକତା ରହିଛି ଆମେ ମଧ୍ୟ ଆବଶ୍ୟକତା ପୂରଣ କରିବାରେ ବିଫଳ ହେଉଛୁ ଅନେକ ସମୟରେ ଆମର ମଧ୍ୟ ଯେତେବେଳେ ଉତ୍ପାଦନ କରୁଛନ୍ତି କିଏ ଗୋପାଳକମାନେ ଏଠି ଓମ୍ଫେଡ୍ କରୁନି ଓମ୍ଫେଡ୍ କେବଳ ଦଣ୍ଡିଆ ସାଜିଛି ଓମ୍ଫେଡ୍ ହେଉଛି ଦଣ୍ଡିଆ ଉଣେଇଶହ ଅଶୀ ମସିହାରେ ଓମ୍ଫେଡ୍ ସ୍ଥାପିତ ହୋଇଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱର୍ଗତ ଜାନିଙ୍ଗଲ ପଟ୍ଟନାୟକଙ୍କ ସମୟରେ ସେ ଉଦ୍ଦେଶ୍ୟ ବର୍ତ୍ତମାନ ଆମେ ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ କରିଥିଲେ ଯେ ଆମେ କୃଷି ପ୍ରଧାନ ରାଜ୍ୟ
କୃଷକମାନଙ୍କର ଆର୍ଥିକ ବ୍ୟବସ୍ଥାକୁ ସଶକ୍ତ କରିବା ଏବଂ ଅଧିକରୁ ଅଧିକ କୃଷକ କିଭଳି ଭାବେ ଗୋପାଳନ କରିବେ ସେ ଦିଗରେ ଆମେ କାର୍ଯ୍ୟ କରିବା। ସେ ଅଧିକ ରୋଜଗାର କରାଯାଇପାରିବ, ଆଜ୍ଞା, କେମିତି ଚଳିପାରିବେ। ଆଜି ଦେଖନ୍ତୁ 39 ଲିଟର କ୍ଷୀରରୁ ପାଖାପାଖି 6 ଲକ୍ଷ ଲିଟର କ୍ଷୀର ପ୍ରତି ଦୈନିକ ଉତ୍ପାଦନ ମଧ୍ୟ ଆସିଲାଣି, ବର୍ତ୍ତମାନ ଆସିଲାଣି। ଯେତେବେଳେ ଆମର ଯେତେବେଳେ ସରପ୍ଲସ୍ ହେଉଛି କ୍ଷୀର, ଯେତେବେଳେ ଯେଉଁ ପରିମାଣର କ୍ଷୀର ସରପ୍ଲସ୍ ହେଉଛି, ତାକୁ ମଧ୍ୟ ଆମ ଓମ୍ଫେଡ୍ ଓମ୍ଫେଡ୍ ନେଉନି। ଚାଷୀ ଅଭାବୀ ଦରରେ ବିକ୍ରି କରୁଛନ୍ତି ଏବଂ ଦରକାର ପଡ଼ିଲେ ରାସ୍ତାରେ ମଧ୍ୟ ଢାଳୁଛନ୍ତି, ଆପଣଙ୍କର ଗଣମାଧ୍ୟମରେ ଦେଖେଇଛି। ଓକେ ଓକେ, ଆସିବି। ରବି ବାବୁ ଆମ ସହିତ ଯୋଡ଼ି ହେଇଛନ୍ତି। ରବି ବେହେରା ଅଧ୍ୟକ୍ଷ ଅଛନ୍ତି ରାଜ୍ୟ ଦୁଗ୍ଧ ଚାଷୀ ମହାସଂଘର ଅଧ୍ୟକ୍ଷ ଭାବେ ବର୍ତ୍ତମାନ ପ୍ରତ୍ୟେକ ସମୟରେ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି। ରବି ବାବୁ, ଆମେ ଯଦି ଦେଖିବା ଯେ ଅନେକ ସମୟରେ ଆମେ ନ୍ୟୁଜ୍ କଭରେଜ କରିଛୁ, ଆପଣମାନେ ଦାବି କରି ଆସୁଥିଲେ ଯେ ଦୁଗ୍ଧ ରେଟ୍ ବଢ଼ାଯାଉ ବୋଲିକି, ଆଜି ଯେତେବେଳେ ଦୁଗ୍ଧ ରେଟ୍ ବଢ଼ାଯାଉଛି ସେଥିରେ ଚାଷୀମାନେ ଖୁସି ନା ଖୁସି ନାହାନ୍ତି? ଚାଷୀମାନେ ଖୁସି ନାହାନ୍ତି, ଏ କଥାଟି କେମିତି? ତାର କାରଣ ହେଉଛି March 1 ମଦର ଡାଇରୀ, ଆଜ୍ଞା, ଏବଂ ଅମୁଲ କ୍ଷୀର ରେଟ୍ ବଢ଼େଇଛନ୍ତି 2 ଟଙ୍କା ଲେଖା, ଆଜ୍ଞା। ଅମୁଲ ପୁଣି 2 ଟଙ୍କା ବଢ଼େଇବ ବୋଲି ତା ସର୍କୁଲାରରେ କହିସାରିଲାଣି। ଭାରତବର୍ଷରେ ଦୁଗ୍ଧ ଚାଷୀମାନେ ସାଧାରଣତଃ ହେଉଛନ୍ତି ଅର୍ଦ୍ଧଶିକ୍ଷିତ ଏବଂ ଗ୍ରାମାଞ୍ଚଳରେ ବାସ କରନ୍ତି, ଆଜ୍ଞା। ଚାଷ ପରେ ଦୁଗ୍ଧ ଉପରେ ବିଶେଷ ଭାବରେ ଗରିବ ନିମ୍ନ ମଧ୍ୟବିତ୍ତ ପରିବାରର ଅର୍ଥନୀତି ନିର୍ଭରଶୀଳ, ଏହାକୁ ଆଖି ଆଗରେ ରଖି ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେଉଁ ଦୂରଦ୍ରଷ୍ଟାଙ୍କ ଯୋଗୁଁ ଓମ୍ଫେଡ଼ ତିଆରି ହୋଇଥିଲା, ଆଜ୍ଞା। ଆଜି ହେଉଛି ତାଙ୍କର 7ମ ଶ୍ରାଦ୍ଧବାର୍ଷିକୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର। ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଆପଣ ଏ କଥାଟି ଆଲୋଚନା ଭାବରେ ଆଣିଛନ୍ତି, ସେଥିପାଇଁ ଜି TV ଅଭିନନ୍ଦନୀୟ, ଆଜ୍ଞା ଆଜ୍ଞା। କିନ୍ତୁ ଓମ୍ଫେଡ଼ ଯେଉଁ ଉଦ୍ଦେଶ୍ୟରେ ପ୍ରତିଷ୍ଠା ହୋଇଥିଲା 1980 ଦଶକରେ, ସେ ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ସ୍ଥାପିତ ହୋଇପାରି ତାହା ଏପର୍ଯ୍ୟନ୍ତ ସାକାର ହୋଇପାରିନାହିଁ। ମୁଁ ଗୋଟିଏ ଉଦାହରଣ ଦେବାକୁ ଯିବି। 10 ଲକ୍ଷ ଚାଷୀଙ୍କୁ 10 ଲକ୍ଷ ଲିଟର କ୍ଷୀରକୁ ଆଖି ଆଗରେ ରଖି ଓମ୍ଫେଡ଼ ସ୍ଥାପନ କରାଯାଇଥିଲା, ପର୍ଯ୍ୟାୟକ୍ରମେ ଏହା ବୃଦ୍ଧି କରାଯିବ। କରୋନା ସମୟରେ ଆମେ ଦେଖିଲେ ଓମ୍ଫେଡ଼ ଚାଷୀଙ୍କଠାରୁ କ୍ଷୀର କିଣିଲା ନାହିଁ, ଚାଷୀ ଅଭାବୀ ବିକ୍ରିର ଶିକାର ହୋଇକରି କ୍ଷୀର ଢାଳିବାକୁ ବାଧ୍ୟ ହେଲେ ରାଜରାସ୍ତାରେ। ଖାଲି କ୍ଷୀର ଢାଳିଲେ ନାହିଁ, ଚାଷୀଙ୍କ ସହିତ ମଧ୍ୟ ଅନ୍ୟମାନେ ଯେଉଁମାନେ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟ କରୁଛନ୍ତି, ସେ ଛେନା ବେପାରୀ ହୁଅନ୍ତୁ, ସେ ମିଠା ଦୋକାନୀ ହୁଅନ୍ତୁ, ବା ଯେଉଁମାନେ ପନିର ଏବଂ ଖୁଆ ମଧ୍ୟ ଉତ୍ପାଦନ କରୁଛନ୍ତି, ସେମାନେ ମଧ୍ୟ ଅଭାବୀ ବିକ୍ରିର ଶିକାର ହେଲେ। ଏଭଳିକି ଚା ଦୋକାନୀ ମଧ୍ୟ ଚା ତିଆରି କରି ବିକ୍ରି କରିପାରିଲେ ନାହିଁ, ଚା ଦୋକାନ ବନ୍ଦ ରହିଲା। ସରକାର ଯେଉଁ କ୍ଷତିପୂରଣ ଦେଲେ ତାହା ସ୍ୱାଗତଯୋଗ୍ୟ ହେଲେ ମଧ୍ୟ ତାହା ଥିଲା ସମୁଦ୍ରକୁ ଶଙ୍ଖେ, ଆଜ୍ଞା। 268,000 ଚାଷୀଙ୍କୁ ମାତ୍ର 11 କୋଟି ଟଙ୍କା କ୍ଷତିପୂରଣ ଦିଆଗଲା, ଯଦିଓ 3 ମାସ ଧରି ଦୁଗ୍ଧ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଲେ, ରାସ୍ତାରେ କ୍ଷୀର ଢାଳିଲେ। ଆଜି ମଧ୍ୟ ସରକାର କହୁଛନ୍ତି ଆମେ 2 ଟଙ୍କା ଦୁଗ୍ଧ ଚାଷୀଙ୍କ ଦାବି ଉପରେ ଦାମ ବଢ଼େଇଛୁ ଏବଂ ଦୁଗ୍ଧ ଚାଷୀଙ୍କୁ 25 ପଇସା ଦେବୁ ବୋଲି କହୁଛୁ। କିନ୍ତୁ 18 ତାରିଖ ଦିନ ଯେଉଁ ସର୍କୁଲାର ଦେଇଛନ୍ତି ଓମ୍ଫେଡ଼ ତରଫରୁ, ଆଜ୍ଞା, ଦୁଗ୍ଧ ଲିଟର ପିଛା 2 ଟଙ୍କା ବଢ଼ିଲା ବୋଲି, ସେଥିରେ ଚାଷୀଙ୍କୁ କେତେ ଟଙ୍କା ଦିଆଯିବ ତାହା କୌଣସି ଉଲ୍ଲେଖ ନାହିଁ। ତେଣୁ ଆପଣଙ୍କ ଜରିଆରେ ମୁଁ ରାଜ୍ୟ ସରକାର ଏବଂ କୃଷିମନ୍ତ୍ରୀ ଓମ୍ଫେଡ଼ କର୍ତ୍ତୃପକ୍ଷଙ୍କ ପାଖରେ ଦାବି କରୁଛି ଯେ ସ୍ପଷ୍ଟ ଭାବରେ ସେ କୁହନ୍ତୁ ଯେଉଁ 2 ଟଙ୍କା ବଢ଼େଇଛନ୍ତି ସେ 2 ଟଙ୍କାରୁ ଚାଷୀ ପାଇବ କେତେ। ଓକେ, କାରଣ ବର୍ତ୍ତମାନ ଦରଦାମ ବଢ଼ିଛି, 980 ଟଙ୍କାରେ ଯେଉଁ ଦାନା କିଣୁଥିଲେ ଚାଷୀ ସାଧାରଣ ତାକୁ ବର୍ତ୍ତମାନ 1200 ଟଙ୍କାରେ କିଣୁଛନ୍ତି। ସାଧାରଣ ଖାଉଟି ଖାଦ୍ୟ କଥାକୁ ଆସିବି, ତା ପରବର୍ତ୍ତୀ ସମୟରେ ଚାଷୀଙ୍କର ଆଗ୍ରହ କଥାକୁ ଆସିବି ଏବଂ ରାଜ୍ୟ ସରକାର ପ୍ରୋତ୍ସାହନ କଥାକୁ ଆସିବି।
ଅପ ମୁଁ ଚାହିଁବି ଯେ ସିଧାସଳଖ ଯିବା ପାଇଁ ଦୁଃଶାସନ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଯାଇଛନ୍ତି ଅପ ଜଗତସିଂହପୁରରୁ ଯିଏ ରହିଛନ୍ତି ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି ରାଜ୍ୟ ଦୁଗ୍ଧ ବ୍ୟବସାୟୀ ଚାଷୀ ମହାସଂଘର ଦୁଃଶାସନ ବାବୁ ଆପଣମାନେ ଗୋପାଳନ କରୁଛନ୍ତି ଏବଂ ବାସ୍ତବରେ ଆପଣଙ୍କ ପାଖରେ ଇଏ ବଢ଼ିଲା ଅର୍ଥ ପହଞ୍ଚୁଛି ନା ନାହିଁ ଆପଣ କେତେ ଉପକୃତ ହେବେ ଏ କଥାଟି ଆମେ ସିଧାସଳଖ ଭାବେ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କ ମୁହଁରୁ ଜାଣିବାକୁ ଚାହୁଁଛୁ ଆଜ୍ଞା ଆଜ୍ଞା ନମସ୍କାର ମୁଁ ଜିରୋ ଗ୍ରାଉଣ୍ଡରେ ଅଛି ମୁଁ ବି ଜଣେ ଦୁଗ୍ଧ ଚାଷୀ ଆଜ୍ଞା ଆଜ୍ଞା ବର୍ତ୍ତମାନ ଦୁଗ୍ଧ ଚାଷୀ ଦୀର୍ଘ ଆମେ 2011ରୁ ଦୁଗ୍ଧ ଚାଷୀଙ୍କ ପାଇଁ ସରକାରଙ୍କ ପାଖରେ ଉପସ୍ଥାପନ କରୁଛି ବିଭିନ୍ନ ସମୟରେ ଦାବି କରୁଛୁ ଯେ ଦୁଗ୍ଧ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉ ଦୁଗ୍ଧ ଚାଷୀଙ୍କୁ ଉଚିତ ମୂଲ୍ୟ ଦିଆଯାଉ ଆଉ ସେମାନେ ଯେହେତୁ ଏଥିରେ ନିମ୍ନ ଆଉ ମଧ୍ୟବିତ୍ତ ବର୍ଗର ଲୋକ ଅଛନ୍ତି ଆଦରେ ଆଟାଚ ହେଇକି ଅଛନ୍ତି ତେଣୁ ସେମାନଙ୍କ ପାଇଁ ସରକାର କାନ୍ଦୁଛନ୍ତି ଜାଣିଲେ କି କିନ୍ତୁ ଦେଖିଲା ବେଳକୁ ମାନେ ପ୍ରକୃତ ସେମାନଙ୍କ ପାଇଁ କିଛି ନାହିଁ ସେମାନେ ଟର୍ଚର ହଉଛନ୍ତି ଏଠି ବର୍ତ୍ତମାନ ସମିତି ଗୁଡିକ ମୁଁ ଜିରୋ ଗ୍ରାଉଣ୍ଡରୁ କହୁଛି ଯା ଦୁଗ୍ଧ ସମିତିର ସମ୍ପାଦକ ମାନେ ଆଜ୍ଞା ଆଜ୍ଞା ମୁଁ ସେଥିପାଇଁ ଆମେ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣମାନେ ଯେତେବେଳେ ଗୋପାଳନ କରୁଛନ୍ତି ଆର୍ଥିକ କ୍ଷେତ୍ରରେ କେତେ ସ୍ୱଚ୍ଛଳ ହେଇପାରିବେ ଇଏ 2 ଟଙ୍କା ବଢିବା ଦ୍ୱାରା 35 ଯେତେବେଳେ ଆପଣ ପାଇବେ ଏଥିରେ କେତେ ଲାଭବାନ ହେଇପାରିବେ ବାସ୍ତବରେ ଆପଣଙ୍କ ପାଖରେ ବଢିଲା ଦରଟି ପହଞ୍ଚୁଛି କି ବଢିଲା ଟଙ୍କାଟି ଆପଣଙ୍କ ପାଖରେ ପହଞ୍ଚୁଛି କି ଯଦି ବଢିଥାନ୍ତା ତାହେଲେ ପ୍ରତିବର୍ଷ ଅନ୍ୟ ପଡୋଶୀ ରାଷ୍ଟ୍ର ରାଜ୍ୟକୁ ଯାଆନ୍ତୁ ସେଠି ସବୁ ପ୍ରତି ଇୟରଲି ବଢୁଛି ପ୍ରତି ଇୟରଲି ଅନ୍ୟ ଆମ ପଡୋଶୀ ରାଜ୍ୟକୁ ଯାଆନ୍ତୁ ପ୍ରତି ଇୟରଲି ବଢୁଛି ଆମେ ଏଠି ପ୍ରତି ଇୟରଲି ଆମେ ଦାବି କରୁଛୁ କିନ୍ତୁ ଏଠି କିଛି ସରକାର ଶୁଣୁନାହାନ୍ତି କିନ୍ତୁ ବର୍ତ୍ତମାନ ପ୍ରାଇସ୍ ଡିଫରେନ୍ସ ଦେଖିଲେ 27 ଟଙ୍କା ପାଉଛି ବର୍ତ୍ତମାନ 30 ଟଙ୍କା ଯୋଉ ପାଉଛନ୍ତି ଆଭରେଜ୍ ଚାଷୀ ଡିଫରେନ୍ସ ହଉଛି 48 ଟଙ୍କା 18 ଟଙ୍କା ଡିଫରେନ୍ସ କଣ ଏତେ ମାନେ ପ୍ରୋସେସିଂରେ ଖର୍ଚ୍ଚ ହବ ମ୍ୟାନେଜମେଣ୍ଟରେ ଯେ 18 ଟଙ୍କା ଖର୍ଚ୍ଚ ହବ କମ୍ପାନୀ ବର୍ତ୍ତମାନ ଏଠି କଣ କରାଯାଇଛି ନା ସମିତି ଗୁଡିକରେ ଯୋଉ ସମ୍ପାଦକ ମାନେ ଅଛନ୍ତି ସେକ୍ରେଟେରୀ ମାନେ ହାଣ୍ଡେଲ କରୁଛନ୍ତି ଜାଣିଲେ କି ଆଜ୍ଞା ସେମାନେ ଝିଟିକା ମାରି ବଣି ପୋଷୁଛନ୍ତି ଚାଷୀଙ୍କୁ ମାରି ବର୍ତ୍ତମାନ ଧଳା ହାତୀ ମାନଙ୍କୁ ପୋଷା ଯାଉଛି କମ୍ପାନୀର ଦୁର୍ନୀତି କଣ ଆପଣ ମାନେ ମିଡିଆ ପରେ ଆପଣଙ୍କ ଆଗରେ ଅଛି ଆପଣ ସେ ଦୁର୍ନୀତି ବିଷୟରେ ଟିକେ ଡିବେଟ୍ କରନ୍ତେ ବରଂ ଭଲ ହୁଅନ୍ତା ଲୋକଲୋଚନକୁ ଆସନ୍ତା ରାଜ୍ୟର କୃଷକ ସମସ୍ୟା ପାଇଁ ସଦା ସର୍ବଦା ଜି ଓଡ଼ିଶା ଛିଡା ହେଇଛି ଆଜ୍ଞା ଦୁଗ୍ଧ ଚାଷୀ ବର୍ତ୍ତମାନ ହନ୍ତସନ୍ତ ଟର୍ଚର ହଉଛନ୍ତି ଗଭର୍ଣ୍ଣମେଣ୍ଟ ଏଇଟା ଅଟୋନମସ ବଢିଥିଲା ଆଜ୍ଞା ଅମ୍ଫେଡ଼ଟା ଅଟୋନମସ ବଢିଥିଲା ତାକୁ ଯେତେବେଳେ ହୃଷିକେଶ ପଣ୍ଡା ଚାଷୀଙ୍କ ପାଇଁ 4 ଟଙ୍କା ସେତେବେଳେ ବଢେଇ ଦେଲେ ସରକାର ହସ୍ତକ୍ଷେପ କରି ତାଙ୍କୁ ସେଠୁ ବିଦାୟ କରିଦେଲେ ତାକୁ ଗଭର୍ଣ୍ଣମେଣ୍ଟ ପ୍ରାଇସଟା ବଢେଇବ ମମ୍ଫେଡ ବର୍ତ୍ତମାନ ଜଡିତ ଅଛି ଚାଷୀଙ୍କ ସହିତ ଯଦି ମ୍ୟାନେଜମେଣ୍ଟ ଜାଣୁଛି ଯେ ଚାଷୀ କେତେ ପାଇବା ଦରକାର ଯେତେବେଳେ ଡାଇରେକ୍ଟର ବଢେଇଲେ ଏମିତି ସିଏମ୍ଡି ଥିଲେ ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଡିରେକ୍ଟର ସେ ବଢେଇଲେ ଚାଷୀଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କାହିଁକି ତାଙ୍କୁ ହୁକ୍ ମାରିଲା ଯେ ଆମେ ପ୍ରାଇସଟା ଆମେ ବଢେଇବୁ ସେଇଦିନ ଠାରୁ ପ୍ରାଇସଟା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି ଗଭର୍ଣ୍ଣମେଣ୍ଟ ଯଦି ଠିକ୍ ଅଛି ଗଭର୍ଣ୍ଣମେଣ୍ଟ ଯଦି ଚାଷୀଙ୍କ କଥା ବୁଝିବ ଠିକ୍ ଭାବରେ ବୁଝିବା ଦରକାର ଉଚିତ ମୂଲ୍ୟ ପାଇବା ଦରକାର ବର୍ତ୍ତମାନ ମାନେ ଯେତିକି ଲସ୍ରେ ଚାଲିଛନ୍ତି ବର୍ତ୍ତମାନ ଚାଷୀ 25 ଟଙ୍କା କେଜିରେ କିଣିବେ 30 ଟଙ୍କାରେ ବିକିବେ ତାପରେ ତାଙ୍କର ତା ନିଜର ପାରିଶ୍ରମିକ ଆଉ ଆନୁଷଙ୍ଗିକ ଔଷଧ ପତ୍ର ଆମକୁ ସମ୍ମୁଖ ହୋଇଥିବ ପୁରା ଲସ୍ରେ ବର୍ତ୍ତମାନ ଚାଷୀ ନିଶ୍ଚିତ ଭାବେ ଆପଣ ମାନଙ୍କର କ୍ଷତି ହଉଛି ଏବଂ ଆପଣ ମାନଙ୍କର ଯେତେବେଳେ କ୍ଷତି ହଉଛି ସେତେବେଳେ ଖାଉଟି ଅଧିକା ପଇସା ଦଉଛି ତେବେ ଏଥିରେ ଲାଭ କାହାର ହଉଛି ଆମେ ବାସ୍ତବ ତଥ୍ୟ ଜାଣିବାକୁ ଚାହୁଁଛୁ ଯେ କେଉଁମାନେ ଏ ଲାଭଖୋର ବ୍ୟକ୍ତି ଅଛନ୍ତି ଯେଉଁମାନେ ମୂଲ୍ୟ ବୃଦ୍ଧିଟିକୁ ନିଜ ପକେଟକୁ ନେଉଛନ୍ତି ଆସିବେ ଆପଣଙ୍କ ପାଖକୁ ଆସିବେ ଆମ ସହିତ ଅଛନ୍ତି ସୁଚିସ୍ମିତା ମ୍ୟାଡମ୍ ଅଛନ୍ତି ଆସିବେ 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 ପରବର୍ତ୍ତୀ ସମୟରେ ଆସିବେ ଆପଣ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ରହିଥାନ୍ତୁ ସୁଚିସ୍ମିତା ମ୍ୟାଡମ୍ ଆପଣ ଗୃହିଣୀ ହିସାବରେ ବର୍ତ୍ତମାନ କେତେ ପ୍ରୋବ୍ଲେମ୍ ଫେସ୍ କରିବେ ଯେ 2 ଟଙ୍କା ଆମେ ସିଧାସଳଖ ଭାବେ କ୍ଷୀର ଲିଟରରେ ଦେବା ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକଙ୍କର ପ୍ରତ୍ୟେକ ବର୍ଗର ଏଠି ମାନେ ଛୋଟ ଶିଶୁଠାରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି ଯେତେବେଳେ ଆମେ ବଢ଼ିଲା ପଇସା ଦେଉଛେ ଏବେ ଏଠି କୃଷକ କହୁଛନ୍ତି ଆମେ ପାଉନୁ ତେବେ ଆମେ ଦେବାର ଉଦ୍ଦେଶ୍ୟ ଏବଂ ଦେବା ପାଇଁ ଆମେ ଯେଉଁ ଆଗ୍ରହ ପ୍ରକାଶ କରିକି ଧର ବଢ଼ିଲା ପଇସାଟି ଦେଇକି ଆମେ ଅର୍ଥ ଦେଇକି କ୍ଷୀର ଆଣିବା ତାହାର ମୂଲ୍ୟ ଆମକୁ ମିଳିବ କି ଦେଖନ୍ତୁ
ଗୋଟେ କ୍ଷୀରଟା ଗୋଟେ ଏମିତି ଜିନିଷ, ଗୋଟେ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ସମସ୍ତଙ୍କର ନିହାତି ଆବଶ୍ୟକ। ବିଶେଷ କରି ରୋଗୀମାନଙ୍କ ପାଇଁ କ୍ଷୀରଟା ନିହାତି ଜରୁରୀ। ବର୍ତ୍ତମାନ ମୂଲ୍ୟ ବୃଦ୍ଧି ହେଲା ସେଇଟା ଠିକ୍ ଅଛି, ଯେହେତୁ ଆମର ଯେଉଁ ଓଡ଼ିଶାର ଯେଉଁ ଦୁଗ୍ଧ ଚାଷୀମାନେ ଅଛନ୍ତି ସେମାନଙ୍କର ଗୋଟେ କୋଅପରେଟିଭ୍ ସଂସ୍ଥା ହେଲା ଓମଫେଡ଼। ତ ସେମାନଙ୍କର ଯେଉଁ ଜୀବିକା ନିର୍ବାହର ଗୋଟେ ଉପାୟ ମାନେ ଗୋଟେ ଯୋଗାଉଛି ଓମଫେଡ଼ ସେମାନଙ୍କୁ, ସେମାନେ ଦୁଗ୍ଧ ଉତ୍ପାଦନ କରୁଛନ୍ତି ଏବଂ ଓମଫେଡ଼ ଦ୍ୱାରା ତାଙ୍କର ବିକ୍ରି ହେଉଛି। ତ ବର୍ତ୍ତମାନ ଯେଉଁ ଏଇ ଯେଉଁ ଦର ବୃଦ୍ଧି କରାଯାଇଛି 2 ଟଙ୍କା କରାଯାଇଛି, ଆଗରୁ ଥିଲା 46 ଟଙ୍କା 48 ଟଙ୍କା କରାଯାଇଛି, ଯଦି ଆକ୍ଚୁଆଲି ଏଇ ଯେଉଁ 2 ଟଙ୍କାଟା ସେହି ଚାଷୀମାନଙ୍କ ପାଖକୁ ଯିବ ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ। କିଛି ଦିନ ପୂର୍ବରୁ ଏହି ଦୁଗ୍ଧ ଚାଷୀମାନେ ଆମର କୃଷିମନ୍ତ୍ରୀଙ୍କୁ ଗୋଟେ ରଖିଥିଲେ, ସେମାନଙ୍କର ଯେ ତାଙ୍କର ଦାବି ରଖିଥିଲେ ଯେ ଯେହେତୁ ସବୁ ଜିନିଷ ବଢ଼ୁଛି, ବର୍ତ୍ତମାନ ଆପଣ ଦେଖିବେ କିଛି ଦିନ ତଳେ 13 ଦିନ ଭିତରେ 11 ଥର ଡିଜେଲ ଏବଂ ପେଟ୍ରୋଲ ପ୍ରାଇସ୍ ବଢ଼ିଲା। ତ ସେଇ ଅନୁସାରେ ସବୁ ଟ୍ରାନ୍ସପୋର୍ଟେସନ୍ ବଢ଼ୁଛି, ଟ୍ରାନ୍ସପୋର୍ଟେସନ୍ ବଢ଼ିଲେ ସବୁ ଜିନିଷର ମୂଲ୍ୟ ବୃଦ୍ଧି ହେଉଛି। ଯେଉଁ ଦୁଗ୍ଧ ଚାଷୀ ଭାଇ ଭଉଣୀମାନେ ଅଛନ୍ତି ସେମାନେ ଯେଉଁ ଗୋପାଳନ କରୁଛନ୍ତି ସେମାନଙ୍କର ଦାନା ମଧ୍ୟ ବଢ଼ୁଛି। ବର୍ତ୍ତମାନ ସାର୍ ବି କହୁଥିଲେ ଯେଉଁଟା 980 ଟଙ୍କାରେ କିଣୁଥିଲେ ବର୍ତ୍ତମାନ ସେଇଟା 1200 ଟଙ୍କାରେ ହେଲେ। ତ ସେ ସବୁକୁ ଦୃଷ୍ଟିରେ ରଖିଲେ ସବୁ ଜିନିଷ ଦିନକୁ ଦିନ ବୃଦ୍ଧି ଚାଲିଛି। ସେହି ହିସାବରେ ଯଦି ଆମେ ଦେଖିବା ଯେ କମ୍ପିଟିସନ୍ କରି ଯେଉଁ ଅନ୍ୟ ଅମୁଲ ଅଛି କି ଯେଉଁ ଦୁଗ୍ଧ କମ୍ପାନୀ ସବୁ ଅଛନ୍ତି ସେମାନେ ମଧ୍ୟ ତାଙ୍କର ରେଟ୍ ବଢ଼ୁଛନ୍ତି ନିଶ୍ଚିତ। କିନ୍ତୁ ବର୍ତ୍ତମାନ ଯେଉଁ 2 ଟଙ୍କା ବଢ଼େଇଛନ୍ତି ଆପଣ ଯଦି ଓମଫେଡ଼କୁ ମାନେ ଏଇଟା ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଇଛନ୍ତି ସେମାନେ କହିବା କଥା ସେ ଯେଉଁ 2 ଟଙ୍କାରୁ 35 ପଇସା ଡାଇରେକ୍ଟ ଚାଷୀମାନଙ୍କ ପାଖକୁ ଯିବ ଏବଂ 25 ପଇସାରୁ 10 ପଇସା ସେମାନଙ୍କ ଯେଉଁ ୟୁନିୟନ୍ ଅଛି, ଯେଉଁ ଦୁଗ୍ଧ ଚାଷୀମାନଙ୍କର ୟୁନିୟନ୍ ଅଛି ସେଠିକୁ ଯିବ, ଆଉ ବାକି ଯେଉଁ ତାଙ୍କର ଯେଉଁ 30 ପଇସା ରହିଲା ସେଇଟା ସେମାନଙ୍କ ଯେଉଁ ପ୍ୟାକେଜିଂର ଯେଉଁ ଦର ବୃଦ୍ଧି ହେଇଛି ସେଇଥିରେ ସେମାନେ ଖର୍ଚ୍ଚ କରିବେ। ଯଦି ଏଇ ହିସାବରେ ସେମାନେ ଯଦି 35 ପଇସା ଯଦି ଚାଷୀମାନଙ୍କ ପାଖକୁ ଗଲା ତାହେଲେ ନିଶ୍ଚିତ ଭାବରେ ତା ସ୍ୱାଗତଯୋଗ୍ୟ, ଏବଂ ଖାଉଟିମାନେ ମଧ୍ୟ ଏଇଟାକୁ ଭାବିବେ ଯେ ହଁ ଏଇଟା ବଢ଼ିଲା ଦ୍ୱାରା ଅନ୍ୟ କିଛି ଭାଇ ଭଉଣୀଙ୍କର ମଧ୍ୟ ସୁବିଧା ହେବ। କିନ୍ତୁ ଯଦି ସେତିକି ଗଭର୍ଣ୍ଣମେଣ୍ଟ ଯଦି ସେ ଡିସିସନ୍ ନେଇକି ତାକୁ ରଖିବେନି ତାହେଲେ କେବେ ବି ଏଇଟା ମାନେ ଠିକ୍ କଥା ନୁହେଁ। ଆଉ ଦ୍ୱିତୀୟ କଥା ଯେଉଁ ଆପଣ ପଚାରିଲେ ଯେ ବର୍ତ୍ତମାନ ଦେଖନ୍ତୁ ବହୁତ ଲୋକ କ'ଣ କରନ୍ତି ନା ବାହାରେ ଚାହା ପିଅନ୍ତି, ଆପଣ ଦେଖିବେ ମର୍ଣ୍ଣିଂ ୱାକ୍ରେ ଯାଉଥିବେ ସେମାନେ ବାହାରେ ଚାହା ପିଅନ୍ତି, ଇଭିନିଂ ସମୟରେ ଅଫିସ୍ରୁ ଆସିଲା ପରେ ସମସ୍ତଙ୍କର ଗୋଟେ ଥାଏ ଚାହା ପିଇବା। ନିଶ୍ଚିତ ଏପଟେ ଆପଣଙ୍କର ଯଦି ଦୁଗ୍ଧର ମୂଲ୍ୟ ବଢ଼ିଗଲା ତାହେଲେ ଚାହାର ମୂଲ୍ୟ ବଢ଼ିବ, ଦୁଗ୍ଧ ସାଙ୍ଗରେ ଆନୁଷଙ୍ଗିକ ଛେନା ହେଉ ବିଭିନ୍ନ ଦହି ହେଉ ସେସବୁର ମୂଲ୍ୟ ବଢ଼ିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମୂଲ୍ୟ ସେମାନେ ବଢ଼େଇ ନାହାନ୍ତି, କେବଳ ଦୁଗ୍ଧରେ 2 ଟଙ୍କା ବଢ଼େଇଛନ୍ତି। ଯେଉଁଟାକି ନିହାତି ତ ଗୋଟିଏ ମାନେ ଯଦି ଆମେ ଦେଖିବା ସବୁ ଆନୁଷଙ୍ଗିକ ଦେଖିବା ନିଶ୍ଚିତ ଭାବରେ ଏଇଟା ତ ଗୋଟେ ପକେଟ୍କୁ ବାଧିବ, କିନ୍ତୁ ଯଦି ଏହାଦ୍ୱାରା ଦୁଗ୍ଧର ଚାଷୀ ଭାଇ ଭଉଣୀମାନେ ଉପକୃତ ହେବେ ତାହେଲେ ଏଇଟା ସ୍ୱାଗତଯୋଗ୍ୟ। ଓକେ, ନାଇଁ ମୁଁ ଆମ କହିବା କଥା ଯେ ଦେଖନ୍ତୁ ଗୋଟିଏ ପଟେ ଖାଉଟିକୁ ଏହା ବାଧୁଛି, ଖାଉଟି ଏହାକୁ ନେଇକି ଯେତେବେଳେ ବର୍ତ୍ତମାନ ଅଧିକା ପଇସା ଦେଉଛନ୍ତି ସେତେବେଳେ ଚାଷୀଙ୍କ ପାଖରେ ପହଞ୍ଚୁନି, ଇଏ ବର୍ତ୍ତମାନ ଆମର ଆଲୋଚନା ବିଷୟ। ରବିବାବୁ ଲଗାତାର ଭାବେ ଆମ ସହିତ ଅଛନ୍ତି। ରବିବାବୁ, ଆମେ ବର୍ତ୍ତମାନ ଯଦି ଦେଖିବା ଯେ ଚାଷୀ ଆକ୍ଚୁଆଲି କେତେ ରେଟ୍ ପାଉଛି ବର୍ତ୍ତମାନ ସ୍ଥିତିରେ, ଯଦି ଆମେ ବଢ଼ିଲା ରେଟ୍ କଥା ଛାଡ଼ିଦେବା, ମିନିମମ୍ ଚାଷୀ ପାଉଛି 26.78 ପଇସା। ଆଜ୍ଞା, ଯଦି ଏ 35 ପଇସା ଚାଷୀ ପାଖକୁ ଯାଏ, ଚାଷୀ ଅଣ୍ଟାକୁ ଯାଏ, ତାହେଲେ ହୁଏତ 26.78 ପଇସା ଆଜ୍ଞା ଏମିତି ପାଖାପାଖି 28.15 ପଇସା ଚାଷୀ ପାଇବ। କିନ୍ତୁ ତାହା ମଧ୍ୟ ବର୍ତ୍ତମାନର ବଜାର ଦର ଅନୁସାରେ ବିଶେଷ କିଛି ନୁହେଁ। 28.15 ପଇସା ବାବୁ, ମୁଁ ସେଇ କଥାକୁ ଆଲୋଚନା କରିବାକୁ ଯାଉଛି। 28 ଟଙ୍କା ଚାଷୀ ପାଇବ, 20 ଟଙ୍କା ରହିଲାଣି, 20 ଟଙ୍କା ରହୁଛି ପ୍ରଶାସନିକ ଖର୍ଚ୍ଚ ବାବଦରେ, 48 ଟଙ୍କା ହେଲା ମାର୍କେଟ ବଜାର ଦର, 28 ଟଙ୍କା ପାଇଲା ଚାଷୀ, ଅର୍ଥାତ 20 ଟଙ୍କା ରହିଲା ପ୍ରଶାସନିକ ଖର୍ଚ୍ଚ। ଆଜ୍ଞା, ଏହା ବହୁତ ଅଧିକ ରଖୁଛନ୍ତି ଓମଫେଡ଼ କର୍ତ୍ତୃପକ୍ଷ ବା ରାଜ୍ୟ ସରକାର। ଏମାନେ ସିଧା ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ପରଦିନ ଗୁଜରାଟ ଗସ୍ତରେ ଯାଇଥିବା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ହେଉଛି ସମଗ୍ର ବିଶ୍ୱରେ ଦୁଗ୍ଧ ଉତ୍ପାଦନରେ ପ୍ରଥମ ଦେଶ, ଏବଂ 850,000 କୋଟି ଲିଟର କ୍ଷୀର ଆମର ଉତ୍ପାଦନ ହେଉଛି। ଗ୍ରାମାଞ୍ଚଳ ଅର୍ଥନୀତିରେ ଦୁଗ୍ଧର ଭୂମିକା ଅତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଗ୍ରାମାଞ୍ଚଳ ଅର୍ଥନୀତି ପାଇଁ, କାରଣ ବିଶେଷତଃ ମହିଳା ଏବଂ ଅର୍ଦ୍ଧଶିକ୍ଷିତ ବେକାର ଯୁବକ ଯୁବତୀମାନେ ଦୁଗ୍ଧ ଉତ୍ପାଦନ ସହିତ ସଂଶ୍ଲିଷ୍ଟ ଅଛନ୍ତି ଗ୍ରାମାଞ୍ଚଳରେ। ଆଜ୍ଞା, ତାଙ୍କ ଯୋଗୁଁ ପରିବାର ପ୍ରତିପୋଷଣ, ସେମାନେ ପରିବାର ପ୍ରତିପୋଷଣ ପାଇଁ ଦୁଗ୍ଧ ଉତ୍ପାଦନ ଉପରେ ବା ଦୁଗ୍ଧଜାତ ଦ୍ରବ୍ୟ ବିକ୍ରି ଉପରେ ଉତ୍ପାଦନ ଉପରେ ନିର୍ଭର କରନ୍ତି।
କିନ୍ତୁ ସେମାନେ ତାଙ୍କର ପାରିଶ୍ରମିକ ଯାହା ପାଇବା କଥା ତାହାର ଉଚିତ ମୂଲ୍ୟ ପାଉନାହାନ୍ତି। ଆଜ୍ଞା, ପଡ଼ୋଶୀ ରାଜ୍ୟରେ ଯଦି ଦୁଗ୍ଧ ଚାଷୀମାନଙ୍କର ଦୁଗ୍ଧର ଦାମକୁ ଦେଖିବା, ଦୁଗ୍ଧ ଚାଷୀମାନେ କେଉଁଠି 32 ଟଙ୍କା କେଉଁଠି 36 ଟଙ୍କା ପାଉଛନ୍ତି, କିନ୍ତୁ ଓଡ଼ିଶାରେ ଏ ଟଙ୍କେ 35 ପଇସା ବଢ଼ିଲେ ମଧ୍ୟ 28 ଟଙ୍କା 15 ପଇସା ମାତ୍ର ଚାଷୀମାନେ ପାଇବେ। ଯଦି ସର୍ବନିମ୍ନ 35 ଟଙ୍କା ଚାଷୀଙ୍କୁ ଦିଆଯାଇପାରନ୍ତା ତାହେଲେ ହୁଏତ ଚାଷୀ 5-7 ଟଙ୍କା ଲିଟର ପିଛା ପାଆନ୍ତା। ମୁଁ ରବିବାବୁ ଆଉ ଗୋଟିଏ ପ୍ରଶ୍ନ, ଯେତେବେଳେ ଯେତେବେଳେ ଆପଣଙ୍କୁ କୋଭିଡ ଆସିଷ୍ଟାଣ୍ଟ ଦିଆଗଲା ଦୁଗ୍ଧ ଚାଷୀମାନଙ୍କୁ, 120,000 ଚାଷୀଙ୍କୁ କୋଭିଡ 11 କୋଟି ଟଙ୍କା ଦିଆଯାଏ। ଆଜ୍ଞା, 11 କୋଟି ଟଙ୍କା ଆକ୍ଚୁଆଲି ରାଜ୍ୟରେ କେତେ ଦୁଗ୍ଧ ଚାଷୀ ଅଛନ୍ତି? କେବଳ ଓମ୍ଫେଡ୍ ସହିତ ଅନୁବନ୍ଧିତ ହେଉଛନ୍ତି 268,000। ଆଜ୍ଞା, ପ୍ରଗତି ଏବଂ ମିଲ୍କ ମୁଁ ହାରାହାରି 120,000-1.5 ଲକ୍ଷ। ଆଜ୍ଞା, ଅର୍ଥାତ 3 ଲକ୍ଷ। ଆଜ୍ଞା, ଏବଂ ଅନଅର୍ଗାନାଇଜ ସେକ୍ଟରକୁ ଆମେ ଯଦି ହିସାବକୁ ନେବା 11 ଲକ୍ଷ ଦୁଗ୍ଧ ଚାଷୀ ଅଛନ୍ତି ବୋଲି ଗୋଟିଏ ହିସାବରୁ ଜଣାପଡ଼େ। ଆଚ୍ଛା, 11 ଲକ୍ଷ ଦୁଗ୍ଧ ଚାଷୀ ଅଛନ୍ତି, କିନ୍ତୁ 120,000 ଚାଷୀଙ୍କୁ ଦେଲେ ଏମାନେ କୋଭିଡ ଆସିଷ୍ଟାଣ୍ଟ, ତ ଇଏ କୋଉ ହିସାବରେ ଅନ୍ୟ ଚାଷୀମାନେ ପାଇପାରିଲେ ନାହିଁ? କାରଣ ଯେଉଁମାନେ ଅର୍ଗାନାଇଜ ସେକ୍ଟରରେ ଅଛନ୍ତି, ବିଶେଷତଃ ଓମ୍ଫେଡ୍ ସହିତ ଅନୁବନ୍ଧିତ, କେବଳ ସେଇମାନଙ୍କୁ ସରକାର କୋଭିଡ ଆସିଷ୍ଟାନ୍ସ ଦେଲେ। ଆଜ୍ଞା, କିନ୍ତୁ ଯେଉଁମାନେ ଘରୋଇ ଡାଇରୀ କି କ୍ଷୀର ଦେଉଛନ୍ତି, ପ୍ରଗତି ହଉ, ମିଲ୍କ ମୁ ହଉ, ଓଡ଼ିଶା ଡାଇରୀ ହଉ, ତାଙ୍କୁ କୌଣସି ସାହାଯ୍ୟ ସହଯୋଗ ବା ଆର୍ଥିକ ପ୍ୟାକେଜ ମିଳିଲା ନାହିଁ। ଯେଉଁମାନେ ଆଜ୍ଞା ରାସ୍ତା କଡ଼ରେ ଛେନା ବିକ୍ରି କରୁଛନ୍ତି ବା ଖୁଆ ବିକ୍ରି କରୁଛନ୍ତି, ଦହି ବିକ୍ରି କରୁଛନ୍ତି, ସେମାନଙ୍କୁ ମଧ୍ୟ କୌଣସି କୋଭିଡ ଆସିଷ୍ଟାଣ୍ଟ ଦିଆ ପ୍ୟାକେଜ ମିଳିଲା ନାହିଁ, କ୍ଷତିପୂରଣ ମିଳିଲା ନାହିଁ। ମୁଁ ସେଇ ସମାନ କଥାକୁ ଆଲୋଚନା, ଗୋଟିଏ କଥା ହେଉଛି ରାଜ୍ୟ ସରକାରଙ୍କ କୃଷି ବିଭାଗ କହୁଛି ଯେ ଅର୍ଥକାରୀ ଫସଲ ଉପରେ ଗୁରୁତ୍ୱ ଦିଆଯାଉଛି, ଚାଷୀ ଆଉ ଚାଷକୁ କିଭଳି ଭାବେ ଚାଷୀର ଆୟ ଦ୍ୱିଗୁଣ କରାଯିବ ସେ ନେଇକି ବ୍ୟବସ୍ଥା କରାଯାଉଛି, ତେବେ ଏଠି ଅର୍ଥକାରୀ ଫସଲ ଦୁଗ୍ଧ ବ୍ୟବସାୟ ଦୁଗ୍ଧ ଚାଷକୁ କାହିଁକି ଏମିତି ନ୍ୟୁନତମ ଭାବେ ଦେଖାଯାଉଛି? ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଅମୀୟ ବାବୁ ଆମ ସହିତ ଅଛନ୍ତି। ଅମୀୟ ବାବୁ ହିଁ କହିବେ ଯେ ପ୍ରକୃତରେ ଲୋକ ଯେଉଁ ସରକାରଙ୍କ ଭିଜନ କ'ଣ। ଟିଭି ଦେଖିବାକୁ ସମୟ ପାଉନାହାନ୍ତି କି? ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି? ଡିଜିଟାଲ ଯୁଗରେ ଖୋଜୁଛନ୍ତି କି ଚୁଟକିରେ ଇନଫର୍ମେସନ? ଘର ଘରର କଥା, ସାରା ଓଡ଼ିଶାର କଥା। ବଦଳୁଛି ସମୟ, ବଦଳୁଛି ଦର୍ଶକଙ୍କ ରୁଚି। ଦର୍ଶକଙ୍କ ରୁଚିକୁ ନେଇ ଆମେ ବଦଳାଇଛୁ ରୂପରେଖ। ଆମେ ପହଞ୍ଚିଛୁ ସହରର ଗଳି କନ୍ଦିରେ, ଗାଁ ଗଣ୍ଡାରେ, ଘରେ ଘରେ। ଚାଟୁକାରିତାର ଛାତି ଚିରି ନିରପେକ୍ଷତାର ମୂଳ ଆଧାରରେ ଆମେ ଆଣିଛୁ ଓଡ଼ିଶାରେ ଡିଜିଟାଲ କ୍ରାନ୍ତି। ଜି ଓଡ଼ିଶା news.com ଏବେ ଖବର ଆପଣଙ୍କ ହାତ ପାହାନ୍ତାରେ। ଚିକିତ୍ସା ବିଜ୍ଞାନରେ ଅଗ୍ରଗତି, ବିଶେଷଜ୍ଞମାନଙ୍କ ପରାମର୍ଶ, ପ୍ରଭାବଶାଳୀ ଔଷଧର ବିବରଣୀ, ଆପଣଙ୍କ ପ୍ରଶ୍ନ ଓ ଆମର ଉତ୍ତର, ବିଭିନ୍ନ ପ୍ରକାର ରୋଗର ନିଦାନ ଓ ନିରାକରଣ ବିଷୟରେ ଜାଣନ୍ତୁ ଡକ୍ଟର ଟକ୍ରେ ପ୍ରତିଦିନ ସନ୍ଧ୍ୟା 7:30 କେବଳ ଜି ଓଡ଼ିଶା ନ୍ୟୁଜ୍ରେ। ଟିଭି ଦେଖିବାକୁ ସମୟ ପାଉନାହାନ୍ତି କି? ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି? ଡିଜିଟାଲ ଯୁଗରେ ଖୋଜୁଛନ୍ତି କି ଚୁଟକିରେ ଇନଫର୍ମେସନ? ଘର ଘରର କଥା, ସାରା ଓଡ଼ିଶାର କଥା। ବଦଳୁଛି ସମୟ, ବଦଳୁଛି ଦର୍ଶକଙ୍କ ରୁଚି। ଦର୍ଶକଙ୍କ ରୁଚିକୁ ନେଇ ଆମେ ବଦଳାଇଛୁ ରୂପରେଖ। ଆମେ ପହଞ୍ଚିଛୁ ସହରର ଗଳି କନ୍ଦିରେ, ଗାଁ ଗଣ୍ଡାରେ, ଘରେ ଘରେ। ଚାଟୁକାରିତାର ଛାତି ଚିରି ନିରପେକ୍ଷତାର ମୂଳ ଆଧାରରେ ଆମେ ଆଣିଛୁ ଓଡ଼ିଶାରେ ଡିଜିଟାଲ କ୍ରାନ୍ତି। ଜି ଓଡ଼ିଶା news.com ଏବେ ଖବର ଆପଣଙ୍କ।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ରାଜ୍ୟର ସବୁଠୁ ବଡ଼ ଗ୍ରୁପ୍ ଅର୍ଥାତ୍ ସବୁଠୁ ବୃହତ୍ତର ଲୋକ ଯେଉଁଥିରେ ନିର୍ଭର କରନ୍ତି, ଆମେ ସେଇ ଲୋକଙ୍କ ଉପରେ ନେଇକି ଆଲୋଚନା କରୁଛେ ଚାଷୀମାନଙ୍କ ପାଇଁ ନେଇକି। ଏବଂ ଅର୍ଥକାରୀ ଫସଲ ଉପରେ ରାଜ୍ୟର କୃଷି ବିଭାଗ ଅଧିକ ଗୁରୁତ୍ୱ ଦେଉଛି ବୋଲି ଲଗାତାର 2 ବର୍ଷ ଧରିକି ରିପୋର୍ଟ ଦେଉଛନ୍ତି। ଏବଂ ଅର୍ଥକାରୀ ଫସଲ କ'ଣ ସେ ନେଇକି ଟ୍ରେନିଂ କରାଯାଉଛି। ତେବେ ଆମେ ଏଠି ପ୍ରଶ୍ନ ପଚାରୁଛୁ ଯେ ଅର୍ଥକାରୀ ଫସଲ ଦୁଗ୍ଧ ଚାଷ ଉପରେ କାହିଁକି ସରକାରଙ୍କର ନଜର ନାହିଁ, ଯେଉଁଥିପାଇଁ ଆଜି ଚାଷୀ 48 ଟଙ୍କା ଯେତେବେଳେ ଖାଉଟି ଦେଉଛି ସେତେବେଳେ ମାତ୍ର 28 ଟଙ୍କା ପାଇବ ଏବଂ 20 ଟଙ୍କା ବାଟବାରଣା ଆମେ କହୁଛୁ। ଏଇଥିପାଇଁ ଯେ ପ୍ରୋସେସିଂ ଚାର୍ଜେସ୍ ଏତେ ଟଙ୍କା କେମିତି ହେବ ସେ ନେଇକି ଆମେ ଆଲୋଚନା ଜାରି ରଖିଛୁ। ଆମ ସହିତ ଅମୀୟ ବାବୁ ଅଛନ୍ତି। ଅମୀୟ ବାବୁ, ଆମେ ଲଗାତାର ଭାବେ ଯେତେବେଳେ କହୁଛେ ଯେ ଆପଣ ବାରମ୍ବାର ବି କହୁଛନ୍ତି, ଦେଖନ୍ତୁ ଚାଷୀର ଆୟ 2 ଗୁଣା କରିବା ପାଇଁ ଚେଷ୍ଟା କରାଯାଉଛି। ଏଠି ଯଦି ଆମେ ଅର୍ଥକାରୀ ଫସଲ କଥା ଦେଖିବା ଯେ ପ୍ରଥମେ ଆସିବ ଦୁଗ୍ଧ ଚାଷ, ତେବେ ୟାକୁ ବର୍ତ୍ତମାନ ଦେଖନ୍ତୁ 120,000 ଲୋକଙ୍କୁ ଏଠି କୋଭିଡ୍ ଆସିଷ୍ଟାଣ୍ଟ ମିଳିଲା, ଯେଉଁଭଳି ଭାବେ ରବି ବାବୁ କହୁଥିଲେ 11 ଲକ୍ଷ ଚାଷୀ ଅଛନ୍ତି, ତେବେ ଚାଷୀ କିଭଳି ଭାବେ ବଢ଼ାଇବ? ଦେଖନ୍ତୁ କୋଭିଡ୍ ସମୟରେ ସଠିକ୍ ଭାବେ କ୍ଷୀର କିଣିଲେ ନାହିଁ, ଏ କଥା ଓମ୍ଫେଡ୍ ମଧ୍ୟ ଖୋଲାଖୋଲି ଭାବେ କହିଛି। ଏଭଳି କ୍ଷେତ୍ରରେ ଚାଷୀ ସଦାବେଳେ କେବଳ ଆର୍ଥିକ ସମସ୍ୟା ଦେଇକି ମାଡ଼ ଖାଇବ, ଖାଉଟି ପଇସା ଦେଉଥିବ, କିନ୍ତୁ ମଝିରେ ଯେଉଁମାନେ ରହିଛନ୍ତି ସେମାନେ ବଡ଼ ଲୋକ ହେବେ? ଦେଖନ୍ତୁ, ଯେଉଁ ଉଦ୍ଦେଶ୍ୟ ନେଇ ଓମ୍ଫେଡ୍ ସଂସ୍ଥା ପ୍ରତିଷ୍ଠା କରାଯାଇଥିଲା ସେ ଆଜି କେଉଁ ଦିଗରେ ଗତି କରୁଛି ଆଜ୍ଞା, ତାହା ଏକ ସମୀକ୍ଷାର ବିଷୟ। ଓମ୍ଫେଡ୍ ସଂସ୍ଥାଟି କ'ଣ, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯେଉଁମାନେ ସରକାରୀ ବାବୁମାନେ ପରିଚାଳନା କରୁଛନ୍ତି ତାଙ୍କର ଦୂରଦୃଷ୍ଟି କ'ଣ, ଏଇଆ ଯେ କିଛି ଚାଷୀଙ୍କି ମାରିବେ, କିଛି ଚାଷୀଙ୍କି ତାରିବେ। ତା'ର ଉଦ୍ଦେଶ୍ୟ କ'ଣ, ଯେଉଁ କରୋନା ସମୟରେ ଯାହା ଦେଖାଗଲା, ବହୁ ଚାଷୀଙ୍କର ତ ଏଇ ଯେଉଁ ଛେନା ଯିଏ ବିକ୍ରି କରୁଥିଲେ ଏବଂ ଦୁଗ୍ଧ ବ୍ୟବସାୟୀ ବାହାର ଓମ୍ଫେଡ୍ ସଂସ୍ଥା ସହିତ ଯିଏ ଅନୁବନ୍ଧିତ ନୁହନ୍ତି, ତାହେଲେ ସେମାନେ କ'ଣ ଦୁଗ୍ଧ ଚାଷୀ ନୁହନ୍ତି କି, ଗୋପାଳକ ନୁହନ୍ତି କି? ସେମାନଙ୍କ ପ୍ରତି ସରକାର ଅବିଚାର କଲେ କାହିଁକି? ପାଖାପାଖି 10 ଲକ୍ଷରୁ 11 ଲକ୍ଷ ଦୁଗ୍ଧ ଚାଷୀ ଓଡ଼ିଶାରେ ଅଛନ୍ତି। ଯଦି ସେଇ ଚାଷୀମାନଙ୍କ ଭିତରୁ ଆମେ ଯଦି 5 ଲକ୍ଷଙ୍କୁ ଧରିବା ବି, ତେବେ ସରକାର କେତେ ଲକ୍ଷ ଚାଷୀଙ୍କୁ ଦେଇଛନ୍ତି ସହାୟତା? 11 କୋଟି ଟଙ୍କା ସହାୟତା ଦେଇଛନ୍ତି, ଅତ୍ୟନ୍ତ ପକ୍ଷେ ଆପଣଙ୍କର 2,68,000 ନା କେତେ, 2,68,000 ଜଣକୁ 10,000 ଟଙ୍କା ଶୁଣନ୍ତୁ, ସେଇ ହିସାବରେ ଯେତିକି ଦେଇଛନ୍ତି ତାହା ଯାହା ରବିବାବୁ କହିଲେ ସେଇଟା ହେଲା ସମୁଦ୍ରକୁ ସଂଖ୍ୟେ। ଦେଖନ୍ତୁ, ବର୍ତ୍ତମାନ ବିଷୟବସ୍ତୁଟି ହେଲା ସରକାର ଯେଉଁ ବର୍ତ୍ତମାନ 2 ଟଙ୍କା ବଢ଼େଇଲେ, ମୋଟାମୋଟି ଭାବରେ ହିସାବ କଲେ 18 ଟଙ୍କାରୁ 20 ଟଙ୍କା କାହିଁକି ଓମ୍ଫେଡ୍ ନେବ? ଓମ୍ଫେଡ୍ 18ରୁ 20 ଟଙ୍କା ଯଦି ଚାଷୀ ଖଟୁଛି, ଏତେ ମେହନତ କରୁଛି, ଚାଷୀର ଯେଉଁ ଯାହା ଦୁଗ୍ଧ ଉତ୍ପାଦନ ପାଇଁ ଯେତିକି ଖର୍ଚ୍ଚ ହେଉଛି ତା ଶ୍ରମ ସହିତ, ତା'ର ମୂଲ୍ୟ ଚାଷୀ ତା'ର ମୂଲ୍ୟ ପାଇପାରୁନି। ସରକାର କ'ଣ ଲାଭଖର ଅବସ୍ଥାରେ ଅଛନ୍ତି? ସରକାର କେବଳ ଲାଭ ପାଇବେ, ଚାଷୀ ବିଚାରା ଲାଭ ପାଇବ ନାହିଁ। ତେଣୁ ବର୍ତ୍ତମାନ ଯେଉଁ 2 ଟଙ୍କା ବଢ଼ିଛି, ବିଶେଷ ଭାବରେ ଖାଉଟିମାନଙ୍କ ଉପରେ ଏଇନେ ବର୍ତ୍ତମାନ ପ୍ରହାର ପଡ଼ିଛି। ଏକ ଦ୍ୱିତୀୟତଃ ଚା ଯେଉଁ ଓମ୍ଫେଡ୍ ଦୋକାନମାନଙ୍କରେ ଆପଣ ଦେଖିବେ, ଚା ପିଇବା ପାଇଁ ସବୁବେଳେ ମର୍ଣ୍ଣିଂ ୱାକିଂ କୁହନ୍ତୁ, ସନ୍ଧ୍ୟାବେଳେ କୁହନ୍ତୁ, ଅଫିସରେ କୁହନ୍ତୁ, ବିଭିନ୍ନ ସ୍ଥାନରେ, ଆଜ୍ଞା ଶୁଣନ୍ତୁ, ଚା ମଧ୍ୟ ବର୍ତ୍ତମାନ 2 ଟଙ୍କା ବଢ଼େଇବା ପାଇଁ ବହୁ ବର୍ତ୍ତମାନ ଆଜି ମଧ୍ୟ ବିଭିନ୍ନ ଜାଗାରେ କହିଛନ୍ତି। ଆପଣଙ୍କର ଏଇ ଷ୍ଟୁଡ଼ିଓରୁ ଜଷ୍ଟ 1 କିଲୋମିଟର ଭିତରେ ଆପଣଙ୍କର ହର୍ଟିକଲଚର ଛକରେ ମଧ୍ୟ ଆମେ ଏବେ ବି ଜାଣିଲୁ ଯେ 2 ଟଙ୍କା ବଢ଼ିବ, 2 ଟଙ୍କା ବଢ଼େଇବେ ଚାରେ, 6 ଟଙ୍କାରେ 8 ଟଙ୍କା କରିବେ। ତାହେଲେ ଏହା ଏଭଳି କରିବା ଦ୍ୱାରା କ'ଣ, ଏହା ସାଧାରଣ ଖାଉଟିଙ୍କ ଉପରେ ପାହାର ପଡ଼ୁଛି। ଏବଂ ଦ୍ୱିତୀୟ, ଇଏ ମୋ ହାତରେ ଅଛି ଏଇ ରିପୋର୍ଟଟି ହେଉଛି ଓମ୍ଫେଡ୍ ଦେଇଥିବା ରିପୋର୍ଟ। ଏ ଗ୍ରାଫକୁ ଆମେ ଯଦି କ୍ରିକେଟର ଇଏ ଭଳିଆ ଦେଖିବା, ଧୀରେ ଧୀରେ ଗ୍ରାଫ କମି କମି ଆସୁଛି, ଟର୍ଣ୍ଣଓଭର ଯେଉଁ ଟର୍ଣ୍ଣଓଭର କଥା କୁହାଯାଉଛି କମି କମି ଆସୁଛି, ଅର୍ଥାତ୍ ଦିନକୁ ଦିନ ଓମ୍ଫେଡ୍ ତାର ଲସ୍ କାପାସିଟି ଅଧିକ ଦେଖାଉଛି। ବାସ୍ତବରେ ଲସ୍ ହେଉଛି ନା ଏଥିରେ ଲସ୍ କରି ଦିଆଯାଉଛି, ଯେଉଁଥିରେ ଯେମିତିକି ଲୋକାୟୁକ୍ତ କହିଛନ୍ତି 207,44,00,000 ଘୋଟାଲା ହେଇଛି, ଏଇ ଘୋଟାଲାରେ ଲସ୍ଟି ମିଶିଯାଉଛି। ଶୁଣନ୍ତୁ, ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କର ଯେଉଁଭଳି ଭାବରେ ପରିଚାଳନା, ସେ ପରିଚାଳନାଗତ ତ୍ରୁଟି ଏଭଳି ଭାବରେ ରହିଛି ଯେ କି ଚାଷୀ ସେଥିରେ ପେଶି ହେଇଯାଉଛି। ଖାଉଟି ବର୍ତ୍ତମାନ ମହରଗୁରୁ ଯାଇ କାନ୍ତରରେ ପଡ଼ିଲାଣି ଏବଂ ଏଭଳି ପରିସ୍ଥିତିରେ ସରକାରଙ୍କର ଗୋଟାଏ ଯେଉଁ ମଧୁଚନ୍ଦ୍ରିକା ଭିତରେ ଓମ୍ଫେଡ୍ ଏବଂ କୃଷି ମନ୍ତ୍ରୀ କୁହନ୍ତୁ କିମ୍ବା ଓଡ଼ିଶା ସରକାର କୁହନ୍ତୁ,
ଆଜି ପ୍ରାଣୀ ସମ୍ପଦ ବିକାଶ ବିଭାଗ କୁହନ୍ତୁ, ଏଇ ଯେଉଁମାନେ ରହିଲେ ସେମାନଙ୍କର ଏଭଳି ଏକ ଚକ୍ରାନ୍ତ କରାଯାଉଛି ଯାହାଫଳରେ ଖାଉଟିଙ୍କି ଶୋଷଣ କରାଯିବ, ଚାଷୀଙ୍କି ମାରିବେ। ଚାଷୀଙ୍କ ନାଁରେ ଖାଲି ବିକାଶ ବିକାଶ ଭୋଟ ବିକାଶ, କିନ୍ତୁ ଚାଷୀଙ୍କର ବାସ୍ତବ କ୍ଷେତ୍ରରେ ବିକାଶ ଘଟୁ ନାହିଁ। ଦୁଶାସନ ବାବୁ ଆମ ସହିତ ଲଗାତାର ଭାବେ ଫୋନ ଲାଇନ୍ରେ ଯୋଡ଼ି ହେଇଛନ୍ତି। ଦୁଶାସନ ବାବୁ, ଓମଫେଡ୍ ବାରମ୍ବାର ରିପୋର୍ଟ ଦେଉଛି, ବାର୍ଷିକ ରିପୋର୍ଟ ଯେତେବେଳେ ଦେଉଛି ଓମଫେଡ୍ ଲସ୍ରେ ଚାଲିଛି, ଲସ୍ରେ ଚାଲିକି ମଧ୍ୟ ଆପଣଙ୍କର ଲାଭ କେମିତି ହବ, ଓମଫେଡ୍ ତାର ବ୍ୟବସ୍ଥା କରୁଛି ବୋଲି ଚିନ୍ତା କରାଯାଉଛି, ବାସ୍ତବ କଥାଟି କ'ଣ ଆପଣ ଉପଲବ୍ଧି କରୁଛନ୍ତି? ଆଜ୍ଞା, ଓମଫେଡ୍ କର୍ତ୍ତୃପକ୍ଷଙ୍କର ଯୋଉ ନୀତି ଧରିଛନ୍ତି ଅଦ୍ୟବତୀ ହେଇଗଲାଣି, ଆଉ କିଛି ଦିନ ଆଉ ଅପେକ୍ଷା କରନ୍ତୁ। ଯେ ଯୋଉ ବର୍ତ୍ତମାନ ଯୋଉ ପ୍ରାଇଭେଟ ଡାଇରୀ ଗୁଡିକ କମ୍ପିଟିସନରେ ଅଛନ୍ତି, ସେମାନେ ଚାଷୀଙ୍କି ପ୍ରୋତ୍ସାହନ ଦଉଛନ୍ତି, 2 ଟଙ୍କା ଲେଖାଏଁ ପ୍ରୋତ୍ସାହନ ଦଉଛନ୍ତି, ରୋଡ ସର୍ଭିସ ଦଉଛନ୍ତି, ଡୋରରୁ ପୁରା ଉଠୁଛି, ସୋସାଇଟିରୁ ପୁରା ଗାଡି ଉଠଉଛି, ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଚାଷୀଙ୍କି ଦଉଛନ୍ତି, ଔଷଧ ପତ୍ର ଠାରୁ ସବୁ ଦଉଛନ୍ତି, ବର୍ତ୍ତମାନ ସବୁ ବନ୍ଦ କରିଦେଇଛନ୍ତି। ଜାଣିଲେ କି ଆଜ୍ଞା, ସେ ଓମଫେଡ ଯୋଉ ମ୍ୟାନେଜିଂ ଡିରେକ୍ଟର ଜଣେ ଦଉଛନ୍ତି, ଗଭର୍ଣ୍ଣମେଣ୍ଟ ଡେଭଲପ କରୁଛି, ସେ କମିଶନର କମ ଏଗ୍ରି ଯୋଉ ଆନିମଲ ରିସୋର୍ସରେ ଥିବେ, ଅନ୍ୟ 3ଟା ବିଭାଗରେ ଥିବେ, ଓମଫେଡ ଦାୟିତ୍ୱରେ ଥିବେ, ସେ ସେକ୍ରେଟେରିଏଟରୁ ଓମଫେଡ ଯୋଉ ଡିରେକ୍ଟରେଟ ଆସନ୍ତି ନାହିଁ, ସପ୍ତାହରେ ଥରେ ଆସନ୍ତି, ଯଦି ବହୁ ମାସକରେ ଥରେ ଆସିଲେ ବହୁତ କଥା ହେଲା, ସିଏ ଅଣଦେଖା କରନ୍ତି ଟୋଟାଲ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବି ଅଣଦେଖା କରେ ଓମଫେଡ, ଓମଫେଡ ପ୍ରତି ତାଙ୍କର କାହାର ନଜର, ଗଭର୍ଣ୍ଣମେଣ୍ଟର ଆଦୌ ନାହିଁ। ଏଠୁ କ'ଣ ଆଜ୍ଞା ପଇସା ଭାଇ, ଆପଣ ଦେଖନ୍ତୁ, ଆପଣ ରାସ୍ତାରେ ଯଦି ଯିବେ ମ୍ୟାପ୍ ଦେଖିବେ, ଆପଣଙ୍କର କୋଉଠି ଗୋଟେ ବିୟର ପାର୍ଲରଟା ମ୍ୟାପ୍ରେ ଥିବ, ଜାଣିଲେ କି ଆଜ୍ଞା, କିନ୍ତୁ ଗୋଟେ ଓମଫେଡ ପାର୍ଲର କୋଉଠି ମ୍ୟାପ୍ରେ ନଥିବ। ଆପଣ ଦୁଗ୍ଧ ଯୋଉ ମଦକୁ ପ୍ରଦୂଷଣ, ମଦକୁ ଯୋଉ ପ୍ରୋତ୍ସାହନ ଦିଆହଉଛି ବିକ୍ରୟ ପାଇଁ ଦିଆହଉଛି, ଦୁଗ୍ଧ ବିକ୍ରୟ ପାଇଁ ମାନେ ଯୋଉ ମଧ୍ୟ ପ୍ରଡ୍ୟୁସର ସବୁ ପ୍ରୋତ୍ସାହନ ଦିଆହଉଛି କି, ପ୍ରାଇଭେଟ ଡାଇରୀ କେମିତି ଦଉଛି ପ୍ରୋତ୍ସାହନ ଚାଷୀଙ୍କି, ଇଏ କାହିଁକି ଦେଇପାରୁନି ପ୍ରୋତ୍ସାହନ, ମାନେ ଚାଷୀଙ୍କି ଉଚିତ ତ ମୂଲ୍ୟ ଦିଆଯାଇପାରୁନି ପ୍ରୋତ୍ସାହନ, ଇଏ କେମିତି ଦେବେ, ପୁଣି ଗୋଟେ ପ୍ରାଇଭେଟ ଡାଇରୀ କେମିତି ଦଉଛି, ପ୍ରାଇଭେଟ ଡାଇରୀ ଉଚିତ ମୂଲ୍ୟ ଦେବେ, ବର୍ତ୍ତମାନ 27.6 ପଇସା ମୋ ପାଖରେ ହସ୍ତଗତ କରୁଛି, ମୋତେ କାମ କେନ୍ଦ୍ର ଯୋଉ ପ୍ରଗତି ଡାଇରୀର ପ୍ରାଇସ ଲିଷ୍ଟଟା ବର୍ତ୍ତମାନ ସେ ଛାଡ଼ିଛନ୍ତି, 27.6 ପଇସା ମିନିମମ ପ୍ରାଇସ, ବର୍ଜିତ ପ୍ରାଇସ ହେଉଛି 27.6 ପଇସା, ଯୋଉଟା କି ପ୍ରାଇଭେଟ ଡାଇରୀ ଓମଫେଡ ଅପେକ୍ଷା, ସେ ପ୍ରାଇଭେଟ ଡାଇରୀ ମାନେ ବର୍ତ୍ତମାନ ଚାଷୀଙ୍କୁ ଅଧିକା ପଇସା ଦେଇକି ମାର୍କେଟ ତାଙ୍କର ପ୍ରଡକ୍ସନ ବଢେଇ ସାରିଲେଣି, ଆଙ୍କର ପ୍ରଡକ୍ସନ କମିଲାଣି, ମାର୍କେଟ ଆଙ୍କର ନାହିଁ, ଚାହିଦା ନାହିଁ ଓମଫେଡ ପ୍ରତି, ମାର୍କେଟରେ ମଧ୍ୟ ଓମଫେଡ ବିକ୍ରି କମିଲାଣି, ଯୋଉ ଅଭାବୀ ବିକ୍ରି ବର୍ତ୍ତମାନ କହୁନାହାନ୍ତି, ଆମର ବିକି ପାରିବନି, ଘରୋଇ କ୍ଷୀର କମ୍ପାନୀ ମାନେ ଯେତେବେଳେ ମାର୍କେଟ ପାଉଛନ୍ତି ଓମଫେଡ ମାର୍କେଟ ପାଉନି, ଇଏ ହିସାବ ଖାତାପତ୍ର ଗ୍ରାଫ କହୁଛନ୍ତି, ଆପଣ ପ୍ରଗତି ଡାଇରୀର ଗ୍ରାଫ ଦେଖନ୍ତୁ, ଓମଫେଡ ଗ୍ରାଫ ଦେଖନ୍ତୁ, ପ୍ରଗତି ଡାଇରୀ ଇନକ୍ରିଜିଂ ରେଟ୍ରେ ଅଛି, ଡିକ୍ରିଜିଂ ରେଟ୍ରେ ଅଛି, କେମିତି ସମ୍ଭବ ହଉଛି? ରବିବାବୁ ଇଏ ଚିନ୍ତାଜନକ ବିଷୟ ବର୍ତ୍ତମାନ ଯଦି ଦେଖିବା ଯେ ପ୍ରାଇଭେଟ ଘରୋଇ କମ୍ପାନୀ ମାନେ, ଘରୋଇ ଦୁଗ୍ଧ କମ୍ପାନୀ ମାନେ ଯେତେବେଳେ ମାର୍କେଟ ପାଉଛନ୍ତି, ତାଙ୍କର ଯେତେବେଳେ ଯଦି ଦେଖିବା ଯେ ତାଙ୍କର ଟର୍ନ ଓଭର ଯେତେବେଳେ ଗ୍ରାଫ ବଢି ବଢି ଚାଲିଛି, ଓମଫେଡର ଗ୍ରାଫ କମି କମି ଚାଲିଛି, ଇଏ ବାସ୍ତବ, ଇଏ ଜାଣିଶୁଣିକି କରାଯାଉଛି କି? ଏହା ଏକ ପ୍ରଶାସନିକ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଓମଫେଡ ପାଖରେ ବହୁ ମୂଲ୍ୟବାନ ଜମି ଅଛି, ଆସେଟ୍ସ ଅଛି, ଆଜ୍ଞା, ଆସ୍ତେ ଆସ୍ତେ ଓମଫେଡକୁ କ୍ଷତି ଭିତରକୁ ଠେଲି ଦେଇ ତାକୁ ଘରୋଇକରଣ ଦିଗକୁ ଟାଣି ନେବା ପାଇଁ ପ୍ରଶାସନିକ ସ୍ତରରେ ଏହା ଏକ ଷଡ଼ଯନ୍ତ୍ର ଯଦି କୁହାଯାଏ, ତାହେଲେ ତାହା ଅତ୍ୟୁକ୍ତି ହେବ ନାହିଁ ବୋଲି ମୁଁ କହିବି। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣ ଦିଲ୍ଲୀରୁ ଆଗ୍ରା ବା ଲକ୍ଷ୍ନୌ ହାଇୱେରେ ଯେତେବେଳେ ଯିବେ, ଆପଣ ଦେଖିବେ ବିଭିନ୍ନ ଜାଗାରେ ଯେଉଁଠି ପେଟ୍ରୋଲ ପମ୍ପ ଅଛି, ତା ପାଖରେ ଅଛି ଗୋଟିଏ ଢାବା, ତା ପାଖରେ ଅଛି ଗୋଟିଏ ଓମଫେଡ ପାର୍ଲର, ସରି ମାନେ ଡାଇରୀ ପାର୍ଲର ଅଛି, ଯେଉଁଠିକି ଆପଣ ମଲେଇ ମିଳିବ, ରାବିଡ଼ି ମିଳିବ, ଦହି ମିଳିବ, ସୁବାସିତ କ୍ଷୀର ମିଳିବ ଏବଂ ମିଠା ମିଳିବ, ଅନ୍ୟାନ୍ୟ ଦୁଗ୍ଧଜାତ ଦ୍ରବ୍ୟ ମଧ୍ୟ ସେଠି ମିଳିପାରିବ, ପନିର ମିଳିବ। ଓଡ଼ିଶାରେ ଯେଉଁ NH ଯାଇଛି, ଆଜ୍ଞା, ଯେଉଁ 480 କିଲୋମିଟର ଗିରିଶୋଳାରୁ ବାଲେଶ୍ୱର, ଆଜ୍ଞା, ଏ NH କଡ଼େରେ ଯଦି ଓମଫେଡ ପାର୍ଲର ହୁଅନ୍ତା, କିଛି ବେକାର ଯୁବକ ଚାକିରି ପାଆନ୍ତେ, ଖରାଦିନେ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ ଦହି ଟିକେ, ଓମଫେଡ଼ର ସୁବାସିତ କ୍ଷୀର, ଅନ୍ୟାନ୍ୟ ଦୁଗ୍ଧଜାତ ଦ୍ରବ୍ୟ ମିଠା ଏମାନେ ମଧ୍ୟ ପାଇପାରନ୍ତେ।
ରୋଜଗାର ସୃଷ୍ଟି ହୁଅନ୍ତା, ଚାଷୀ ମଧ୍ୟ ପାଆନ୍ତା, ରୋଜଗାର ସୃଷ୍ଟି ହୁଅନ୍ତା, ଆଜ୍ଞା, ବେକାର ଯୁବକ ନିଯୁକ୍ତି ପାଆନ୍ତେ, ଚାଷୀ ମଧ୍ୟ ଉପକୃତ ହୁଅନ୍ତା, ଆଜ୍ଞା, ଏବଂ ସରକାର ମଧ୍ୟ କିଛି ଟିକସ ପାଆନ୍ତେ। ଦ୍ୱିତୀୟ କଥାକୁ ଆସୁଛି, ଓମ୍ଫେଡ଼ ଦାୟିତ୍ୱରେ ଯଦି ଯେଉଁମାନେ ସାଂସ୍କୃତିକ ଭାବରେ ଦୁଗ୍ଧ ଉତ୍ପାଦନ ସହିତ ଜଡ଼ିତ ସେମାନେ ଯଦି ଦାୟିତ୍ୱରେ ରହନ୍ତେ ସ୍ତରେ ସ୍ତରେ, ଆଜ୍ଞା, ଚାଷୀମାନେ ଏହାର ଦାୟିତ୍ୱ ନିଅନ୍ତେ, ତାହେଲେ ହୁଏତ ଚାଷୀ ସମସ୍ୟା କ'ଣ, କେଉଁଠି ମୋ ଜୋତାରେ କଣ୍ଟା ଫୁଟୁଛି ମୁଁ ଜାଣିପାରନ୍ତି। କିନ୍ତୁ ତାହା ନକରି ଯେଉଁ କିରାଣୀଙ୍କ ଉପରେ ବାବୁମାନଙ୍କ ହାତରେ ସମର୍ପି ଦିଆଯାଉଛି ଓମ୍ଫେଡ଼କୁ, ଆଜ୍ଞା, ବାବୁମାନେ ବୁଝିପାରୁନାହାନ୍ତି ଦୁଗ୍ଧ ଚାଷୀମାନଙ୍କର ସମସ୍ୟା କ'ଣ ଏବଂ ତାକୁ ନେଇକରି କିଭଳି ସମାଧାନ କରାଯାଇପାରିବ, ସମାଧାନର ରାସ୍ତା ବାହାରି ପାରିବ, ସେ ଦିଗରେ ମଧ୍ୟ ତାଙ୍କର ଗ୍ରାଉଣ୍ଡ ନିଘା ନାହିଁ, ଗ୍ରାଉଣ୍ଡ ଜିରୋର ବାସ୍ତବତା ବାସ୍ତବତା ସହିତ ତାଙ୍କର ସମ୍ପର୍କ ନାହିଁ। ଆଚ୍ଛା, ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଓମ୍ଫେଡ଼ର ଦୁଗ୍ଧ ଉତ୍ପାଦନ ବଢ଼ାଇବାକୁ ହେଲେ କଞ୍ଚା ଘାସ ଏବଂ ଗୋଖାଦ୍ୟ, ଆଜ୍ଞା, ଗୋଖାଦ୍ୟ ପ୍ଲାଣ୍ଟ ଓମ୍ଫେଡ଼ର ନାହିଁ, ବନ୍ଦ ହୋଇଯାଇଛି, ଯାହାଫଳରେ ମନ ଇଚ୍ଛା ପ୍ରାଇଭେଟ ଯେଉଁମାନେ ଗୋଖାଦ୍ୟ ଉତ୍ପାଦନ କରୁଛନ୍ତି ସେମାନେ ମନ ଇଚ୍ଛା ତାଙ୍କର ରେଟ୍ ବଢ଼େଇ ଚାଲିଛନ୍ତି। ଏ କରୋନା ସମୟରେ ଯେଉଁଟା ମୁଁ କହୁଥିଲି 950 ଟଙ୍କା ଥିଲା ଗୋଖାଦ୍ୟ, 940 ଟଙ୍କା ଥିଲା, ଆଜ୍ଞା, 940 ଟଙ୍କା 940 ଟଙ୍କା ଥିଲା, ତାହା ବର୍ତ୍ତମାନ 1180 ଟଙ୍କା 1200 ଟଙ୍କାରେ ପହଞ୍ଚିଛି। ଯୋଉଟା 1200 ଟଙ୍କା ଥିଲା ତାହା 1400 ଟଙ୍କାରେ ସିପି ମାର୍କେଟରେ ସଫିସିଏଣ୍ଟ ମିଳୁନାହିଁ, ଏବଂ ତାହା ମଧ୍ୟ ମିଳୁନାହିଁ, ତା ଦେହରେ ମଧ୍ୟ ବ୍ଲାକ୍ ମାର୍କେଟିଂ ହେଉଛି। ତେଣୁ ଦୁଗ୍ଧ ଉତ୍ପାଦନ ବଢ଼ିବ କେମିତି, ମୁଁ ଏଇଠି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ଭୁବନେଶ୍ୱର କଥା, ଆଜ୍ଞା, ଭୁବନେଶ୍ୱର ଚାରିକଡ଼େ ନଈ ପଠାରେ ଘାସ ଚାଷ ହେଇପାରିବ, ଆପଣ ସମସ୍ତଙ୍କୁ ଜମି ଲିଜ୍ ଦେଉଛନ୍ତି, ଯେଉଁମାନେ ଗୋପାଳକ ଅଛନ୍ତି ତାଙ୍କୁ ଯଦି ଏଠି ଘାସ ଚାଷ କରିବା ପାଇଁ ସରକାରୀ ଅନାବାଦୀ ବା ଗୋଚର ଜମି ଲିଜ୍ ଦିଆଯାଆନ୍ତା, ତାହେଲେ ସେମାନେ ଘାସ ଚାଷ କରି ଲାଭବାବୁ। ଏ କଥା ଯଦି କୃଷିମନ୍ତ୍ରୀ ଶୁଣୁଥିବେ ତାଙ୍କର ସଦ୍ବୁଦ୍ଧି ଉଦୟ ହଉ, ଆଟଲିଷ୍ଟ ଯେଉଁଭଳି ଭାବେ ରାଜ୍ୟରେ ଅର୍ଥକାରୀ ଫସଲ ଉପରେ ଗୁରୁତ୍ୱ ଦେଉଛନ୍ତି। ମୁଁ ଆଶା କରିବି କୃଷିମନ୍ତ୍ରୀ ଗୋଟେ କୃଷକର ପୁଅ, ଆଜ୍ଞା, ସିଏ ସବୁବେଳେ କହି ଆସିଛନ୍ତି ଯେ ଚାଷୀମାନଙ୍କ ପାଇଁ ସରକାର ସମ୍ବେଦନଶୀଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ମୋ ସରକାର ଚାଷୀଙ୍କ ପାଇଁ ସମର୍ପିତ। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କୃଷିମନ୍ତ୍ରୀ ଦୁଗ୍ଧ ଚାଷୀମାନଙ୍କ ପ୍ରତି ସମ୍ବେଦନଶୀଳ ହେଇ ପ୍ରୋ ଫାର୍ମର ପଦକ୍ଷେପ ନେବେ ଏବଂ ଦୁଗ୍ଧ ଚାଷୀ ସମସ୍ୟାର ସମାଧାନ କରିବେ। ଅମୀୟ ବାବୁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଟିକେ ମ୍ୟାଡ଼ାମଙ୍କ ପାଖକୁ ଯାଉ। ସୁଚିତ୍ରା ମ୍ୟାଡ଼ାମ, ଯଦି ଗୋଟିଏ କଥା ଆମେ ଚିନ୍ତା କରିବା, ଓମ୍ଫେଡ଼ର ଯେଉଁ ବିଶ୍ୱସନୀୟତା ଥିଲା, ଆଜି ଆପଣ ଦୀର୍ଘ ଦିନ ଧରିକି ଆପଣ ଯେତେବେଳେ ଘରକୁ କ୍ଷୀର ନେଉଛନ୍ତି, ଏବେ ସେ ବିଶ୍ୱସନୀୟତା ଅଛି କି? ଆପଣ ଓମ୍ଫେଡ଼ ଉପରେ ଯେଉଁ ବିଶ୍ୱାସ ରଖିଥିଲେ, ଯେଉଁ କ୍ୱାଲିଟି କଥା କୁହାଯାଉଛି, ସେ କ୍ୱାଲିଟି ମେଣ୍ଟେନ୍ ହେଇଛି ବୋଲି ଆପଣ ଚିନ୍ତା କରୁଛନ୍ତି? ନାଇଁ, କ୍ୱାଲିଟି ତ ଯାହା ଥିଲା ସେ ଅଛି, ସେ ଆମେ ତ ଏବେ ସିନା ମିଲ୍କି ମୁଁ ଆସିଲା କି ଆପଣଙ୍କ ପ୍ରଗତି ଆସିଲା, ଆଗରୁ ଓଡ଼ିଶାରେ ଓମ୍ଫେଡ଼ି ଥିଲା। ମୁଁ ଯେମିତି କହିଲି ଯେ ଆପଣଙ୍କର ବର୍ତ୍ତମାନ ଗୋଟେ ମାର୍କେଟକୁ ଆସୁଛି ସ୍କିମ୍ଡ ମିଲ୍କ, ମାନେ ସେଥିରେ ଆପଣଙ୍କର ଫ୍ୟାଟଲେସ୍ ମିଲ୍କ, ବହୁତ ଜଣ ଯେଉଁମାନେ ବର୍ତ୍ତମାନ କସସ ହେଉଛନ୍ତି ହେଲ୍ଥ ପାଇଁ, ସେମାନେ ତାକୁ ମଧ୍ୟ ବ୍ୟବହାର କରୁଛନ୍ତି। ଆପଣ ଯେଉଁ ବର୍ତ୍ତମାନ ମୁଁ ଡିସ୍କସନ୍ ଶୁଣୁଥିଲି ଯେ ଆସ୍ତେ ଆସ୍ତେ ଓମ୍ଫେଡ଼ ଲାଭ କ୍ଷତିକୁ ଯାଉଛି, ଲାଭ କରୁନି, ସେଇଟା ମଧ୍ୟ ତାର ଗୋଟେ କହିବା କଥା ତାଙ୍କ ରିପୋର୍ଟ ଅନୁସାରେ। ମୁଁ ଦେଖୁଛି 2016-17 ରେ ମାନେ ଟର୍ଣ୍ଣଓଭର ଥିଲା 747.75 କୋଟି, 2021-22 କଥା ଯଦି ଦେଖିବା, 2021 କଥା ଦେଖନ୍ତୁ 668.74 କୋଟି, 2021-22 ମାତ୍ର 576.17 କୋଟି। ମୁଁ ସେଇ କଥା କହିବା ପାଇଁ ଚିହ୍ନବାକୁ ଯାଉଥିଲି ଯେ ଦେଖନ୍ତୁ ଆମ ରାଜ୍ୟରେ ଅଧିକାଂଶ ଲୋକ ମାନେ କୃଷି ଉପରେ ନିର୍ଭର କରନ୍ତି, ଆଉ ମାନେ ସେଥିରୁ ପାଖାପାଖି 50% ଲୋକ ଦୁଗ୍ଧ ଚାଷୀ। ଆମ ଯେଉଁ ଗାଈ ଆମ ଗାଁକୁ ଗଲା ମାନେ ଆପଣ ଗାଈ ସେମାନଙ୍କୁ ପାଳନ କରନ୍ତି ଏବଂ ସେଇ ଯେଉଁ ଦୁଗ୍ଧକୁ ଯେଉଁ ସେମାନେ କରନ୍ତି ତାଙ୍କୁ ଓମ୍ଫେଡ଼କୁ ଦିଅନ୍ତି। ଏଇଟା ଗୋଟେ ବହୁତ ଭଲ ମାନେ ଗୋଟେ ଥିଲା ତାଙ୍କର ସରକାରଙ୍କର, ଯେଉଁ ବିଗତ ସରକାର ଥିଲେ ସେ ଗୋଟେ ବହୁତ ଭଲ ପଦକ୍ଷେପ ନେଇଥିଲେ ଯେ ଲୋକମାନଙ୍କୁ ଜୀବନ ଏବଂ ଜୀବିକା ଦୁଇ ଜଣ ଯାକୁ ସେମାନେ ସମନ୍ୱତ ରକ୍ଷା କରିକି ସେମାନେ ଏଇ ଓମ୍ଫେଡ଼ ଯେଉଁ କୋଅପରେଟିଭ୍ ସୋସାଇଟି କରିଥିଲେ। କିନ୍ତୁ ଆମର ମଧ୍ୟ ଆପଣ ଯଦି ଏବେ ଏଥର ବଜେଟ୍ ଦେଖିବେ, ଦୁଗ୍ଧ ଚାଷୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଅଛି,
କିନ୍ତୁ ମୁଁ ବର୍ତ୍ତମାନ କହିବା କଥା ଯେ ସେ ଜିନିଷ ପ୍ରକୃତରେ ଚାଷୀ ପାଖରେ ପହଞ୍ଚିବା ଦରକାର, କେବଳ ଆମେ ସରକାର କହିଦେଲେ ହେବନି, ପ୍ରକୃତ ପାଖରେ ଗୋଟିଏ ଚାଷୀ ଯେତେବେଳେ ସାର୍ ଯେଉଁ କହିଲେ ବର୍ତ୍ତମାନ ଘାସ ମିଳୁନି ସେଇଟା ଗୋଟେ ବହୁତ ବଡ଼ ସମସ୍ୟା। ଖୁବ୍ ସୁନ୍ଦର ମାନେ ଗୋଟେ ସାର୍ ଆଇଡିଆ ଦେଲେ ଯେ ଯଦି ଆମେ ପ୍ରୋତ୍ସାହନ ଦେବା ଯେ କିଛି ଯୁବକ ଘାସ ମଧ୍ୟ ଚାଷ କରିବେ, ସେଥିରୁ ମଧ୍ୟ ସେମାନେ କିଛି ପଇସା ରୋଜଗାର କରିପାରିବେ। ଆଉ ଏଇ ଯେଉଁ ଓମ୍ଫେଡ୍ ବୁଥ୍, ଆପଣଙ୍କର ଆଗରୁ ଦେଖିବେ ବିଭିନ୍ନ ଛକ ହଉ କି ମାନେ ଓମ୍ଫେଡ୍ ବୁଥ୍ ବହୁତ ସଂଖ୍ୟାରେ ଥିଲା, କିନ୍ତୁ ଆସ୍ତେ ଆସ୍ତେ ସେ ସବୁ ମାନେ କମିବାର ମାନେ ଆଉ ତାର ବୃଦ୍ଧି ଘଟୁନି ଯାହା ଥିଲା। ଆଉ ଯେଉଁ ଜିନିଷ କଥା ଯେଉଁ ସାର୍ ଗୋଟେ କହିଛନ୍ତି ଯେ ଆମେ ଯେତେବେଳେ ଓମ୍ଫେଡ୍ର ଭଲ ଜିନିଷ ମିଳେ ମାନେ ଆମର ଦହିଟା ହଉ କିମ୍ବା ସେଇ ଯେଉଁ ପନିର ମିଳୁ କି ଘିଅ ମିଳୁ ଭଲ ମାନେ ଆମେ ସେଇଟାକୁ ୟୁଜ୍ କରି ଆସିଛୁ। ଲୋକ ଦେଖନ୍ତୁ ଗୋଟେ ମାନସିକତା ଥାଏ ଲୋକମାନଙ୍କ ମଧ୍ୟରେ, ଯେତେ ମାର୍କେଟରେ ପ୍ରାଇଭେଟ ଜିନିଷ ଆସିଲେ ମଧ୍ୟ ଓମ୍ଫେଡ୍ ଗୋଟେ ବ୍ରାଣ୍ଡ ସେଟା ଗୋଟେ ଅଛି ଲୋକଙ୍କ ମଧ୍ୟରେ ଗୋଟେ ମାନସିକତା ଅଛି। କ୍ଷୀର ମାନେ ସକାଳେ ଯଦି ଗୋଟେ ଘରେ କ୍ଷୀର ନାହିଁ ଗୋଟେ ଓମ୍ଫେଡ୍ଟେ ନେଇ ଆସିଲୁ ବାସ ହେଲା, ଏଇଟା ଗୋଟେ ସମସ୍ତଙ୍କର ଯେହେତୁ ପ୍ରାଇଭେଟ ଅର୍ଗାନାଇଜେସନ ଏଣ୍ଟ୍ରି କରୁଛନ୍ତି ତାଙ୍କ ସାଙ୍ଗରେ କମ୍ପିଟିସନ କରିବାର ଦାୟିତ୍ୱ ହେଲା ସରକାର, କାହିଁକି ନା ସରକାରଙ୍କ ଉପରେ ହିଁ ସେ ଚାଷୀମାନେ ଦାୟିତ୍ୱ ଦେଇଛନ୍ତି ଯୋଉ କୋଅପରେଟିଭ ସୋସାଇଟିଟା ହେଇଛି। କିନ୍ତୁ ସରକାରଙ୍କ ମାନସିକତା ନାହିଁ, ମାନସିକତା ନାହିଁ, ତାକୁ ଇମ୍ପ୍ରୁଭାଇଜ କରିବା ପାଇଁ ପଡିବ। କାହିଁକି ନା ଦେଖନ୍ତୁ ମୁଁ ଯୋଉ କହିଲି ବର୍ତ୍ତମାନ ବହୁତ ଲୋକମାନେ ଯୋଉ ସ୍କିମ୍ଡ ମିଲ୍କ ୟୁଜ୍ କରୁଛନ୍ତି ଯେ ଫ୍ୟାଟଲେସ୍ ମିଲ୍କ ସେଇଟା ମଧ୍ୟ ମାର୍କେଟ ଗୋଟେ ମାର୍କେଟ ନେଇଯାଉ ବଜାର ଯାହା ଚାହିଦା ଅଛି ସେ ମାର୍କେଟ ନେଇଯାଉଛି, ତ ସେ ତାକୁ ସେ ତା ଦାମ 70 ଟଙ୍କା, ଆପଣ ଯୋଉ 48 ଟଙ୍କା କହୁଛନ୍ତି 48 ଟଙ୍କା ପରିବର୍ତ୍ତେ ଲୋକ 70 ଟଙ୍କା ଦେଇ ବି କିଣି ଦଉଛନ୍ତି। ଯଦି ଓମ୍ଫେଡ୍ ତାକୁ ଯଦି ସେଇ ଟାଇପ୍ର ବି କ୍ଷୀର ଯଦି ବି ସେମାନେ କରିବେ ଉତ୍ପାଦନ କରିବେ ନିଶ୍ଚିତ ଭାବରେ ସେମାନେ ମାର୍କେଟ ନେଇପାରିବେ। ଦେଖନ୍ତୁ ଓମ୍ଫେଡ୍ ଯଦି ଚାହିଁବ ବର୍ତ୍ତମାନ ବଜାର ଯୋଉଭଳି ଭାବେ ଚାହିଦା ଅଛି ଯଦି ସେଇଭଳି ଭାବେ ମାର୍କେଟିଂ କରାଯିବ ସେଇଭଳି ଭାବେ ପ୍ରଡକ୍ଟ କଲେ ନିଶ୍ଚିତ ଭାବରେ ଆପଣ ଦେଖିଛନ୍ତି ଯେ କୋଣାର୍କ ଟିଭି କୋଉଭଳି ଭାବେ ବୁଡ଼ିଗଲା। ଓମ୍ଫେଡ୍ ବର୍ତ୍ତମାନ ଯୋଉ ଗ୍ରାଫ ରେଟ୍ ଦେଖଉଛି ଯୋଉଭଳି ଭାବେ ଦେଖଉଛି ନିମ୍ନଗାମୀ ହଉଛି, ଇଏ ଦିନେ ବୁଡ଼ିଯିବନି ତ? ଦେଖନ୍ତୁ କହ୍ନେଇ ଲାଗି ଗାଈ ଦୁଆଳ, କହ୍ନେଇ ବୁଲୁଛି ବାର ଦୁଆର। ଆଜ୍ଞା, ଏ ଯୋଉ ଓଡ଼ିଆର ଢଗଟି ସେ ଓମ୍ଫେଡ୍ ପାଇଁ ପ୍ରଯୁଜ୍ୟ। କାହିଁକି ନା ଓମ୍ଫେଡ୍ ସଂସ୍ଥାଟି ଯେଉଁ ଉଦ୍ଦେଶ୍ୟ ମୁଁ ବାରମ୍ବାର କହୁଛି ଯେଉଁ ଉଦ୍ଦେଶ୍ୟରେ ଗଠନ କରାଯାଇଥିଲା ଚାଷୀମାନଙ୍କୁ ନେଇକରି ଓମ୍ଫେଡ୍ ସଂସ୍ଥା ଗଠନ କରାଯାଇଥିଲା, ଚାଷୀମାନଙ୍କର ବିକାଶ ପାଇଁ କରାଯାଇଥିଲା, ଏଇ ଯେଉଁ କଳା ଧଳା ହାତୀ ପୋଷା ହେବା ପାଇଁ କରାଯାଇନଥିଲା। ବର୍ତ୍ତମାନ ଏଇ ଯେଉଁ ସରକାର ଦୀର୍ଘଦିନ ହେଲା ଯେଉଁ ପରିଚାଳନାଗତ ତ୍ରୁଟି ରହୁଛି ଓମ୍ଫେଡ଼ରେ, ଚାଷୀମାନଙ୍କର ପ୍ରତ୍ୟକ୍ଷ ଅବଦାନ ଚାଷୀମାନଙ୍କର ଯେଉଁଟା ପ୍ରତ୍ୟକ୍ଷ ସଂଶ୍ଲିଷ୍ଟ ରହିବା କଥା ସେମାନଙ୍କୁ ରଖାଯାଉ ନାହିଁ, ତାଙ୍କୁ ଅନ୍ଧାରରେ ରଖାଯାଇ ତାଙ୍କୁ ଶୋଷଣ କରି ବର୍ତ୍ତମାନ ଯେଉଁ ରେଟ୍ ବଢ଼େଇ 20 ଟଙ୍କା ସିଧାସଳଖ ଓମ୍ଫେଡ଼େ 18-20 ଟଙ୍କା ଲାଭ ପାଉଛି, ସିଏ ଟଙ୍କାର ଟିକିନିକି ହେଇକରି ହିସାବ କରିବା କଥା। କାହିଁକି ନା ଆପଣ ଯେଉଁ ପରିସଂଖ୍ୟାନଟି ଦେଖାଉଥିଲେ ଯେଉଁ ହାରରେ 2006-07 ଠାରୁ ପାଖାପାଖି 2016-17 ଠାରୁ ବର୍ତ୍ତମାନ 22 ପର୍ଯ୍ୟନ୍ତ 21-22 ଭିତରେ ଟଙ୍କାଟା ବଢ଼ିବା କଥା, ବ୍ୟବସାୟ ଅଧିକା ହେବା କଥା। ଦେଖନ୍ତୁ ଅମୁଲ ଯଦି 64 ବ୍ରାଣ୍ଡ ସମଗ୍ର ବିଶ୍ୱରେ ବର୍ତ୍ତମାନ ସିଏ ତା'ର ପ୍ରସାର ମେଲେଇ ସାରିଲାଣି ଏବଂ ବ୍ୟବସାୟ କରିକିରି ମାନେ ବ୍ୟବସାୟରେ ସେ ପୁରା ଏକଦମ ସୁଦୃଢ଼ ହୋଇପାରିଛି, 36,000 କୋଟି ଟଙ୍କା ଇଏ କଲାଣି 64 ବ୍ରାଣ୍ଡ, ତାହେଲେ ଆମ ଏଇ ଯେଉଁ ଓମ୍ଫେଡ଼ ବର୍ତ୍ତମାନ ସେ କ୍ଷୀର ଯେଉଁ ଆସୁଛି ଯେଉଁ ସମୟରେ ଯେତିକି ବ୍ୟବହାର ହେବା କଥା ବା ଯେତିକି ଯୋଗାଇବା କଥା ତାପରେ ସେ ସାର କ୍ଷୀରକୁ ବର୍ତ୍ତମାନ ତାକୁ ଯଦି ମିଲ୍କ ପାଉଡ଼ର କରାଯାଇପାରନ୍ତା, ଏଠି ମଧ୍ୟ ଏପର୍ଯ୍ୟନ୍ତ ତାହା କରାଗଲା ନାହିଁ। ଏବଂ ଯେଉଁଭଳି ଭାବରେ ଦୁଗ୍ଧଜାତ ଦ୍ରବ୍ୟର ଯେଉଁ ଭାଲ୍ୟୁଏଡ଼ିସନ୍ କରିବା କଥା ସେ ଦିଗରେ ସରକାର ଆନ୍ତରିକତାର ସହିତ ପଦକ୍ଷେପ ନେଇନାହାନ୍ତି, ଆଉ ଓମ୍ଫେଡ଼ ସଂସ୍ଥାକୁ ଯେଉଁ ପରିଚାଳନା MD ଯେଉଁ ଯାଉଛନ୍ତି ମ୍ୟାନେଜିଂ ଡାଇରେକ୍ଟର, ଅନେକ ସମୟରେ ସେ ଚାଷୀମାନଙ୍କ ଗୁହାରୀ ମଧ୍ୟ ଶୁଣୁନାହାନ୍ତି, ଚାଷୀମାନଙ୍କର ସମସ୍ୟା କ'ଣ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଚାଷୀମାନଙ୍କର ଗୁହାରୀ ପରେ ଏଇଭଳି ଭାବେ ଶୁଣିଲେ ଯେ କୋଭିଡ଼, ଦେଖନ୍ତୁ କୋଭିଡ଼ ସମୟରେ ରବାବୁ ଏ କଥା ଉପରେ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି ଯେ କୋଭିଡ଼ ସମୟରେ ସମସ୍ତଙ୍କର କିଭଳି ଭାବେ ରୋଜଗାର ବଢ଼ିବ ସେ ଦିଗରେ ସରକାର ଉଦ୍ୟମ କରୁଛନ୍ତି କହୁଛନ୍ତି, କିନ୍ତୁ ଏଠି ଯେଉଁଠି ରୋଜଗାର ନିଶ୍ଚିତ ଭାବେ ବଢ଼ିବା କଥା ସେଠି ପ୍ରଡକ୍ସନରେ କମାଯାଉଛି, ସେଠି ଚାଷୀଙ୍କର କ୍ଷୀର ନେଲେ ନାହିଁ ରାସ୍ତାରେ ଢାଳିଲେ, ଆପଣମାନେ ତ ଜାଣିଛନ୍ତି ରବିବାବୁ।
ସରକାରଙ୍କ ପାଖରେ ବାରମ୍ବାର ଦାବି କରାଯାଉଛି, ରବବାବୁ ଯାହା କହିଲେ ସ୍ୱାଗତ ଯୋଗ୍ୟ, ବାରମ୍ବାର ଦାବି କରାଯାଉଛି ଗୋଚର ଜମିର ସୁରକ୍ଷା କରାଯାଉ, ଗୋଚର ଜମିର ସୁରକ୍ଷା ଦିଗରେ ସରକାର ଆଦୌ ଏପର୍ଯ୍ୟନ୍ତ ଦୃଷ୍ଟି ଦେଲେ ନାହିଁ। ଯଦି ଘାସ ଉତ୍ପାଦନ କରାଯାଇ ପାରନ୍ତା ଏବଂ ସେଇ ଘାସକୁ ଗାଈମାନଙ୍କୁ ଦିଆଯାଇ ପାରନ୍ତା ତାହେଲେ ନିଶ୍ଚିତ ଭାବରେ ଆମର ଦୁଗ୍ଧ ଅଧିକ ପରିମାଣର ଉତ୍ପାଦନ ହେଇପାରନ୍ତା। ଏ ଦିଗରେ ମଧ୍ୟ ସରକାରଙ୍କର ତତ୍ପରତା ନାହିଁ। ଏବଂ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଇନପୁଟ ସବସିଡ଼ିରେ ଇନପୁଟ ସବସିଡ଼ି ଦେବା କଥା ତାହା ମଧ୍ୟ ଦିଆଯାଉ ନାହିଁ। ଏବଂ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ପ୍ଲାଣ୍ଟ ଓମଫେଡ୍ ଗୋଟେ ପ୍ଲାଣ୍ଟ କରିପାରିଲାନି ଗୋଖାଦ୍ୟ ଗୋଖାଦ୍ୟ ପାଇଁ। ସେଇଥିପାଇଁ ଆମର ବାରମ୍ବାର ଦାବି ରହୁଛି, ସେ ଦାବି ଗୁଡ଼ିକ ସରକାର ଶୁଣିବା ଦରକାର, ମନ୍ତ୍ରୀ ଶୁଣିବା ଦରକାର। ତା ସହିତ ଏଇ ଯେଉଁ ସମସ୍ୟା ଉପୁଜୁଛି ଚାଷୀମାନଙ୍କ ପାଖରେ, ଚାଷୀମାନଙ୍କର ସେ ସମସ୍ୟାର ତୁରନ୍ତ ସମାଧାନ ହେବା ଉଚିତ। ରବାବୁ, କୋଭିଡ ସମୟରେ କେହି ବେକାର ନ ଯାଆନ୍ତୁ, ମହାମାରୀ ସମୟରେ ରୋଜଗାର କିଭଳି ଭାବେ ନ କମୁ, ରାଜ୍ୟ ସରକାର କହିଲେ ଅହରହ ଚେଷ୍ଟା କରିଛନ୍ତି, କିନ୍ତୁ ଯେତେବେଳେ ଆପଣ ରାସ୍ତାରେ କ୍ଷୀର ଢାଳିଲେ, କ୍ଷୀର ଓମଫେଡ୍ ନେଲା ନାହିଁ, ସେ ସମୟରେ କିଛି କିଛି ଚାଷୀ ଇଏ ବ୍ୟବସାୟରୁ ଇଏ ଚାଷରୁ ଡିଟାଚ ହେଇଯାଇନାହାନ୍ତି? ତ ମୁଁ ପରା କହିଲି ଆପଣଙ୍କୁ, ଯାହା କ୍ଷତିପୂରଣ ଦେଲେ ତାହା ସମସ୍ତଙ୍କୁ ଦେଲେ ନାହିଁ ଏବଂ ତାହା ପୁଣି ସମୁଦ୍ରକୁ ସଂଖେ। ମୁଁ ବର୍ତ୍ତମାନ ଆପଣଙ୍କୁ ଦୁଇଟି ଉଦାହରଣ ଦେବି, କେମିତି ଦୁଗ୍ଧ ଚାଷୀମାନଙ୍କ ଅଣ୍ଟାକୁ ଦୁଇ ପଇସା ଯାଇପାରିବ ବା ହାତକୁ ଦୁଇ ପଇସା ଯାଇପାରିବ, ଆମ ଅର୍ଥନୀତି ଚଳଚଞ୍ଚଳ ହେବ। ଉଦାହରଣ ସ୍ୱରୂପ ଗୋଟେ ସରକାରୀ ଦପ୍ତରରେ ଯେତେବେଳେ କୌଣସି ଆଲୋଚନା ହେଉଛି, ଆମେ କୋଲ୍ଡ୍ରିଙ୍କସ ଖରାଦିନେ କୋଲ୍ଡ୍ରିଙ୍କସ ଦେଉଛେ, କୋଲ୍ଡ୍ରିଙ୍କସ ଆମେ କାହିଁକି ଦେବା? ଆମେ ଓମଫେଡ଼ର ସୁବାସିତ କ୍ଷୀର କାହିଁ ନଦେବା? ଆମେ କାହିଁକି ଘୋଳ ଦହି ନଦେବା, ଯେଉଁଟା ବଟର୍ ମିଲ୍କ ବୋଲି କହୁଛେ, ଆମେ ତାକୁ କାହିଁ ନଦେବା? ଆଚ୍ଛା, ବିନା କ୍ରିମ୍ର ବା କ୍ରିମ୍ଡ ମିଲ୍କ ଯେଉଁମାନେ ଚାହିଁବେ କ୍ରିମ୍ଡ ମିଲ୍କ କାହିଁ ନଦେବା? ତା ଆଡ଼ିସନାଲ୍ ରୋଜଗାର ନିଶ୍ଚିତ ଭାବରେ ଯୋଗାଇବ, ଉତ୍ପାଦନ ମଧ୍ୟ ହେବ। ଓକେ, ଖାଲି ସେତିକି ନୁହେଁ ଆଜ୍ଞା, ଆମେ ମଧ୍ୟ ଯେତେବେଳେ ICDS ପ୍ରୋଗ୍ରାମ ଆମେ ଅଣ୍ଡା ଦେଉଛେ, ଆମେ ଗୋଟେ ଦିନ ଯଦି ଯେମିତି ଅନ୍ୟ ରାଜ୍ୟରେ ରାଜସ୍ଥାନ ଦେଉଛି, ଉତ୍ତରପ୍ରଦେଶ ଦେଉଛି, ଆମେ ଯଦି ମଧ୍ୟାହ୍ନ ଭୋଜନ ଏବଂ ICDS ପ୍ରୋଗ୍ରାମରେ 55 ଲକ୍ଷ ପିଲାଙ୍କୁ ଯଦି କ୍ଷୀର ବା ପନିର ଗୋଟେ ଦିନ ଦିଅନ୍ତେ, ତାହା ମଧ୍ୟ ଚାଷୀ ହାତକୁ ଦୁଇ ପଇସା ଯାଇପାରନ୍ତା। ଏ ଦାବି ନେଇ ଆମେ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରୁଛୁ। ଏ କଥାରୁ ଗୋଟିଏ ମନେ ପଡ଼ିଗଲା ଯେ ଆପଣ ଏ ଦାବି କରୁଛନ୍ତି, କିନ୍ତୁ ଆଜି ଗଣମାଧ୍ୟମର ପୃଷ୍ଠାମଣ୍ଡନ କରୁଛି ଯେ ମଧ୍ୟାହ୍ନ ଭୋଜନ କୋଉଠି ଦେଇପାରିନାହାନ୍ତି, ସେଠି ବିସ୍କୁଟ ଖାଇବାକୁ ଦେଉଛନ୍ତି। ସରକାର ଭାତ ଲୁଣ ମଧ୍ୟ ଉତ୍ତରପ୍ରଦେଶରେ ଦେଇଛନ୍ତି, ବର୍ଷକ ତଳେ ବାହାରିଥିଲା। ଆଜ୍ଞା, ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ଦୁଗ୍ଧ ଉତ୍ପାଦନରେ ଭାରତ ବର୍ଷ ପ୍ରଥମ, ମୁଁ ଆଶା କରିବି ସାରା ଭାରତ ବର୍ଷରେ ICDS ପ୍ରୋଗ୍ରାମରେ ଅନ୍ତତ ଗୋଟିଏ ବା ଦୁଇଟି ଦିନ ପନିର ଦିଆଯାଉ, ପିଲାମାନଙ୍କୁ ଦିଆଯାଉ, ମଧ୍ୟାହ୍ନ ଭୋଜନରେ ପନିର ଖଣ୍ଡେ ଖଣ୍ଡେ ପିଲାମାନଙ୍କ ପତ୍ରକୁ ଯାଉ, ଯାହାଫଳରେ ପୁଷ୍ଟି ସାଧନ ହେଇପାରିବ। ଯେଉଁ ପୁଷ୍ଟିଜନିତ ଅଭାବର ଶିକାର ହେଉଛନ୍ତି ଛୋଟ ପିଲାମାନେ, ଗର୍ଭବତୀ ମହିଳାମାନେ, ତାହା ହେବେ ନାହିଁ। ଓକେ, ଦୁଶାସନ ବାବୁ ଆମ ସହିତ ଲଗାତାର ଭାବେ ଫୋନରେ ଯୋଡ଼ିଛନ୍ତି। ଦୁଶାସନ ବାବୁ, ଆପଣଙ୍କର ଗୋଟିଏ ସଜେସନ ଚାହିଁବି, କୋଉ କଣ କଲେ ସରକାର ଓମଫେଡ଼ରେ ଲାଭ କରିପାରିବେ ପ୍ଲସ୍ ଚାଷୀ ମଧ୍ୟ ଲାଭବାନ ହେଇପାରିବ? ସରକାର ଆଜ୍ଞା ଟିକେ ଯୋଉ ଅଡିଟ୍ ରିପୋର୍ଟ ଯାଉ, ଆଣ୍ଟିକ୍ଲକ୍ ଅଡିଟ୍ ରିପୋର୍ଟ ଗଲା, ଯୋଉ ଦୁର୍ନୀତିକୁ କେବେ ବି ସମୀକ୍ଷା କରିଥାନ୍ତେ, ଜିରୋ ଗ୍ରାଉଣ୍ଡରେ ଆସିକି ଧରାଯାଉ, ତାଙ୍କ ସରକାରୀ ସ୍ତରୀୟ ଯୋଉ ଅମଲାମାନେ ଆସିକି ଯଦି ଦେଖନ୍ତେ ଯେ ଜିରୋ ଗ୍ରାଉଣ୍ଡରେ କଣ ଚାଷୀ ଲାଭବାନ ହଉଛନ୍ତି, ଯୋଉ ବର୍ତ୍ତମାନ ଯୋଉ ଡିଫରେନ୍ସ କେତେ ଦରକାର, କଣ 20 ଟଙ୍କା ଦରକାର ଡିଫରେନ୍ସ ପ୍ରୋସେସିଂ ଖର୍ଚ୍ଚ କହିଲେ ଆଜ୍ଞା, ତାପରେ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି, କେତେ ତାଙ୍କର ଡିଫରେନ୍ସ, କେତେ ଚାଷୀଙ୍କଠୁ ଯୋଉ ପ୍ରଗତି ଡାଇରୀ ହଉ ପ୍ରାଇଭେଟ ଡାଇରୀ ଗୁଡାକ ହଉ, ସେ କେତେ ତାଙ୍କର ଡିଫରେନ୍ସ ରହୁଛି, ଇଏ କେତେ ଡିଫରେନ୍ସ ରହୁଛି? ସେମାନେ ଚାଷୀଙ୍କୁ ଆହୁରି 2 ଟଙ୍କା ଦଉଛନ୍ତି ପ୍ରୋତ୍ସାହନ ଦଉଛନ୍ତି, ତାପରେ ତାଙ୍କ ଏଜେଣ୍ଟ ମାନଙ୍କୁ ବିକ୍ରୟ ପାଇଁ କେମିତି ପ୍ରୋତ୍ସାହନ ଦଉଛନ୍ତି? ବର୍ତ୍ତମାନ ଆଜ୍ଞା କହିଲେ କଣ ହବ, ବର୍ତ୍ତମାନ ସରକାର ବର୍ତ୍ତମାନ ଦୁଗ୍ଧ ଚାଷୀଙ୍କ ପ୍ରତି ସମ୍ପୂର୍ଣ୍ଣ ଉଦାସୀନ, ସେ ବିଜୁବାବୁ ଚାହୁଁଥିଲେ ଓଡ଼ିଶାରେ ଦୁଗ୍ଧ ବନ୍ୟା, ତାଙ୍କ ପୁଅ ଚାହୁଁଛନ୍ତି ବର୍ତ୍ତମାନ ମଦ ବନ୍ୟା, ଜାଣିଲେ କି ଆଜ୍ଞା? ମଦ ବିକ୍ରି ହେଲେ ସରକାରଙ୍କ ପାଖକୁ ପଇସା ଯିବ, ଦୁଗ୍ଧ ବିକ୍ରି ହେଲେ ଦୁଗ୍ଧ ଚାଷୀଙ୍କୁ ସେ କଣ ପାଇବେ ଆଜ୍ଞା? ଆଡ଼େ କାହିଁ ଧ୍ୟାନ ଦେବେ ଆଜ୍ଞା? ତ ନିଶ୍ଚିତ ଭାବେ ଇଏ ଗୋଟେ ଚିନ୍ତାଜନକ ବିଷୟ ଯେ ଯେତେବେଳେ
ଚାଷୀର ଆୟ ଦୁଇଗୁଣା କରିବା ପାଇଁ ଯାଉଛନ୍ତି, ଯେଉଁଥିରେ ଆୟ ବଢ଼ିପାରିବ ତାକୁ ଗୁରୁତ୍ୱ ଦିଆଯାଉନାହିଁ, ଏ କଥାଟି ଚିନ୍ତାଜନକ ବିଷୟ। ମ୍ୟାଡ଼ାମ ସୁଚିସ୍ମିତା ମ୍ୟାଡ଼ାମ ଅଛନ୍ତି, ଲାଷ୍ଟ କମେଣ୍ଟ ମ୍ୟାଡ଼ାମ ନେବି ଆପଣଙ୍କ ପାଖରୁ। ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଆମ ପାଇଁ ଇନକମ୍ ସୋର୍ସ, ଆମେ ଯେତେବେଳେ ବିକଳ୍ପ ଚିନ୍ତାଧାରା କରୁଛେ, ଚାଷ ଆମ ପାଇଁ ଗୋଟିଏ ବିକଳ୍ପ ଚିନ୍ତାଧାରା, ଏଥିରେ ଆମେ ଆମ ଇନକମ୍ ସୋର୍ସ ବଜାୟ ରଖିବା ସହିତ ଆମେ ଯେଉଁ ରହିଛି ଯେ ରାଜ୍ୟର ଅର୍ଥନୀତିକୁ ସୁଧାର ଆଣିପାରିବା, ତେବେ ଏଭଳି କ୍ଷେତ୍ରରେ ରାଜ୍ୟ ସରକାର ଖାଲି କଥା କହୁଛନ୍ତି, ବାସ୍ତବ ଚିତ୍ରରେ କାହିଁ ପ୍ରତିଫଳିତ ହେଉନାହିଁ? ଦେଖନ୍ତୁ, ସରକାର ଯାହା ବି ନିଷ୍ପତ୍ତି ନିଅନ୍ତୁ ସେଇଟା ସେଇ ଦୁଗ୍ଧ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ନିଅନ୍ତୁ। ଯେଉଁ ଟଙ୍କେ 35 ପଇସା ସେ କହୁଛନ୍ତି ଯେ ଗୋଟିଏ ଚାଷୀ ପାଖକୁ ଯିବ, ତାହା ପ୍ରକୃତରେ ଯିବା ଉଚିତ, କେବଳ ପେନ୍ ଆଣ୍ଡ ପେପରରେ କରିଦେଲେ ହେବ ନାହିଁ। ଆଉ ଯେତେବେଳେ କିଛି ଗୋଟେ ନୂତନ ସିଦ୍ଧାନ୍ତରେ ପହଞ୍ଚୁଛନ୍ତି, ସେମାନେ ଜଡ଼ିତ କରନ୍ତୁ, ସେଇ ଦୁଗ୍ଧ ଚାଷୀମାନଙ୍କ ସାଙ୍ଗରେ ବସିକି କଥା ହେଇକି କ'ଣ କଲେ ଆଗକୁ ଜିନିଷଟା ସୁବିଧା ହେବ ଏବଂ ସରକାର ମଧ୍ୟ 2 ପଇସା ପାଇବେ ଏବଂ ସେଇ ଚାଷୀମାନେ ମଧ୍ୟ ଲାଭବାନ ହୋଇପାରିବେ। ସେହି ଭାବରେ ପରସ୍ପର ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକି ଯଦି ସହଭାଗିତାରେ କାମ କରିବେ, ନିଶ୍ଚିତ ଭାବରେ ଓମ୍ଫେଡ୍ ତାର ଯେଉଁ ସ୍ଥିତି ଅଛି ବଜାୟ ରଖିବ, ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଦୁଗ୍ଧ ଚାଷୀ ଭାଇ ଭଉଣୀମାନେ ଅଛନ୍ତି ସେମାନେ ମଧ୍ୟ ଉପକୃତ ହେବେ। ଓକେ, ଆମେ ମଧ୍ୟ ଏଠି 5T ଠାରୁ ଆରମ୍ଭ କରିକି ସରକାର ଯେଉଁ ଜିରୋ ଟଲେରାନ୍ସ ରଖିଛନ୍ତି, କରପ୍ସନ୍ ଟୁୱାର୍ଡ ଜିରୋ ଟଲେରାନ୍ସ, ଆମେ ସିଧାସଳଖ ଭାବେ କହୁଛୁ ଯେ ଖୁବ୍ ଶୀଘ୍ର ସରକାର ସ୍ପଷ୍ଟ କରିଦିଅନ୍ତୁ ଯେ ଓମ୍ଫେଡ଼ରେ ହୋଇଥିବା 207,44,00,000 ଟଙ୍କାର ଯେଉଁ ଦୁର୍ନୀତି, ସେ ଦୁର୍ନୀତିର ପେଡ଼ି ଖୋଲି ଦିଅନ୍ତୁ, ସ୍ପଷ୍ଟ ଭାବେ ସେଥିରେ ଜଡ଼ିତ ଥିବା ଅଫିସର ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଓମ୍ଫେଡ଼ ବଞ୍ଚାନ୍ତୁ ରାଜ୍ୟର ଚାଷୀଙ୍କର ଆୟ ଦୁଇଗୁଣା କରିବା ପାଇଁ। ଓକେ, ସାରିବାକୁ ପଡ଼ିବ ଆଜ୍ଞା, ଯେଉଁ ପରିଚାଳନାଗତ ତ୍ରୁଟି ରହୁଛି ଏବଂ ଦୁର୍ନୀତି ହେଉଛି ଓମ୍ଫେଡ଼ ବୁଡ଼ିଯିବାର ଅନ୍ୟ ଏକ କାରଣ। ଆଜ୍ଞା, ମୁଁ ଏଠି ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବି, ସିଏ ଯେମିତି ସ୍କୁଲ ଶିକ୍ଷାକୁ ରିଭାଇଭ୍ କରିବା ପାଇଁ, କଲେଜ ଶିକ୍ଷାକୁ ରିଭାଇଭ୍ କରିବା ପାଇଁ, ସ୍ପୋର୍ଟସ୍କୁ ରିଭାଇଭ୍ କରିବା ପାଇଁ ଯେମିତି କରିଛନ୍ତି ମୋ ସ୍କୁଲ ଅଭିଯାନ, ମୋ କଲେଜ ଅଭିଯାନ, ମୋ ଖେଳ ଅଭିଯାନ, ସେମିତି ଓମ୍ଫେଡ଼ ବଞ୍ଚାଇବା ପାଇଁ ଦୁଗ୍ଧ ଚାଷୀମାନଙ୍କର ଉନ୍ନତି ପାଇଁ ଏକ ଉପଦେଷ୍ଟା ମଣ୍ଡଳୀ ଗଠନ କରନ୍ତୁ। ଆଜ୍ଞା, ଏବଂ ବିଶେଷଜ୍ଞମାନଙ୍କୁ ନେଇକରି, ଦୁଗ୍ଧ ଚାଷୀମାନଙ୍କୁ ନେଇକରି, ଏବଂ ଓମ୍ଫେଡ଼ର କେମିତି ସୁରକ୍ଷା କେବଳ ହେଇପାରିବ ତା ନୁହେଁ, ସେ ଦିଗରେ ଚେଷ୍ଟା କରିବା, ନା କେବଳ ସୁରକ୍ଷା ନୁହେଁ, ଓମ୍ଫେଡ଼ର କେମିତି ଅଭିବୃଦ୍ଧି ହେଇପାରିବ, ଓମ୍ଫେଡ଼ ପ୍ରକୃତରେ ଚାଷୀଙ୍କ ପାଖରେ ପହଞ୍ଚି ପାରିବ, ଏହାର ଗଣତାନ୍ତ୍ରିକରଣ ହେବ, ଏହା ଲୋକଙ୍କର ଏକ ବ୍ରାଣ୍ଡ ବିଶ୍ୱାସ ଭାଜନ ହେବ, ଯେମିତି ଅମୂଲ ହେଇପାରିଛି, ରୋଜଗାର ତାହେଲେ ଲୋକଙ୍କୁ ମିଳିବ, ଏ ଦିଗରେ ଆମେ ସ୍ପଷ୍ଟ ଭାବେ ସରକାରଙ୍କୁ, ରାଜ୍ୟ କୃଷି ବିଭାଗକୁ, ଜି ଓଡ଼ିଶା ମାଧ୍ୟମରେ ଆଜି ଅଗଣିତ ଚାଷୀମାନଙ୍କର ଏଠି ସ୍ୱର ହୋଇ ପଚାରୁଛୁ ଯେ ଇଏ ପେନ୍ ଆଣ୍ଡ ପେପରରେ କେତେ ଦିନ ଆଉ ଚାଷୀର ଆୟ ଦୁଇଗୁଣା ହେବାର ଲୋଭ ଦେଖେଇବେ। ଯେଉଁ କ୍ଷେତ୍ରରେ ଚାଷୀର ଆୟ ଦୁଇଗୁଣା ହେବ ସେଥିରେ ଚେଷ୍ଟା କରନ୍ତୁ, ଇଏ ହେଉଛି ପ୍ରଥମ ସୋପାନ ଯେ ଦୁଗ୍ଧ ଚାଷୀଙ୍କ ଉପରେ ନଜର ଦିଅନ୍ତୁ, କିଭଳି ଭାବେ ରାଜ୍ୟର ଚାଷୀ ଉନ୍ନତି କରିବ ସେ ଦିଗରେ କାର୍ଯ୍ୟ କରନ୍ତୁ। ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ରବି ବେହେରା, ଅମିୟ ପଟ୍ଟନାୟକ, ସୁଚିସ୍ମିତା ପୃଷ୍ଟି ଏବଂ ଦୁଶାସନ ମହାପାତ୍ର ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ, ନମସ୍କାର।